नमस्कार दर्शक बंधु, समय मध्यरात्रि आज शनिवार आमर कार्यक्रम स्वप्न सुआई दिएनि ओडिशार भविष्य चिंता ए कार्यक्रम को आपण मानू मु स्वागत करुच्ची। दर्शक बंधु, प्रति शनिवार मध्यरात्रि रे आमे सफल ओडिया विदेश रे रहुथिबा बंधु मानू निमंत्रित करू एवं सेमानंक सहित ओडिशार नुआ पीढ़ीर आलोचना पाई एक मंच माध्यम रे ओडिशार भविष्यतर चिंता पाई एक क्षेत्र प्रस्तुत करू। दर्शक बंधु, आज भी से सुजोग आमे नबा आम सहित जो अतिथि माने रही परवर्ती समय से मानकर परिचय करी। ता पूर्वर आमर स्वप्न सुआई दिएनीर छोटिया परिचय। स्वप्न सोईकी देखा जाए ना, स्वप्न सुआई दिएनी आम ओडियांक नारे बड़ अभिजोग। आमे स्वप्न देखो पुरुषार्थ करूना, मालिक हेबा नुहे दादन खटिबा कण ओडियांक भाग्य। भाग्य को आदरी नेबा ओडियात्व कि माटी तले अमाप खनिज संपद, प्रचुर जल संपद, विस्तीर्ण बेलाभूमि, जंगल संपद, उर्वर मूर्तिका, परिश्रमी मानव संबल, ये सब महाप्रभु श्री जगन्नाथ आशीर्वाद। प्राचुर्य भितरे ओडिया काहीकि गरीब, केते दिन अन्य को दोष दे आत्मसंतोष पाइबा। खाली भारत रे नुहे समग्र विश्व रे आर्थिक दृष्टि रु संपन्न भूखंड हेबार संभावना रखुछि आम ओडिशा। देश राज्य और समग्र विश्वर कोण अनुकोण रे थिबा ओडिशार नुआ पीढ़ी जेऊ मानंकु स्वप्न सुवाई देउनि, आसंतु राति उजागर रहि आमर ओ आम राज्यर उज्ज्वल भविष्यत पई चिंता करिबा। आमर कार्यक्रम स्वप्न सुवाई दिएनि। दर्शक बंधु, आपणको स्वागत। आमर अतिथि मानंकर परिचय करिबा पूर्वरु अतिथि मानक संबंधरे प्रस्तुत गोटे छोटिया वृत्तचित्र। अमेरिका युक्तराष्ट्रर कैलिफोर्निया राज्य मध्यरे अवस्थित अछि सिलिकॉन वैली। पर्वतमाला एवं महोदधि मध्यरे आबद्ध एही सिलिकॉन उपत्यका विश्वर प्रौद्योगिकी उद्भावन बा टेक्नोलॉजिकल इनोवेशन रा प्राण केन्द्र। एही सिलिकॉन वैली रा मध्य भागरे सनिवेल शहर रे सनिवेल हिंदू टेम्पल अवस्थित। एहा एही अंचलर सबुठारु पुरुणा मंदिर। एठाकार आराध्य देवता होचंती महाप्रभु श्री जगन्नाथ। दीर्घ 25 वर्ष हला एठारे रथयात्रा पालित होई आसुछि। 2013 मसीहारे नूतन मंदिर प्रतिष्ठा होइतिला। तहार कुंभाभिषेकरे आमे माने परंपरा अनुसारे चतुर्धा मूर्तिंकर नूतन विग्रह स्थापन करिथिले। रथयात्रा आम मानंकर गोटे बड़ पर्व। आमे माने सुसज्जित रथ प्रस्तुत करि विग्रह मानंकु सुंदर टाहिया पिंधाई हाड़ी पहंडी रथ उपरकू नहीं फेरा पहरा नीति करापे घंट घंटा मादल शंख बजाई हरिबोल एवं हुलहुड़ी द्वारा कीर्तन सह भक्त माने रथ को आग्रह टाणी था जहाँ एठार खूब आध्यात्मिक परिवेश सृष्टि कर। सनिभेल मंदिर में प्रथम किसी अणओड़िया जगन्नाथ प्रेमी रथयात्रा पालन करें। आम मैने 1998 मसीह सनिभेल मंदिर सहित जड़ित हो आसीचु। समयक्रमे एठारे ओडिया मानंकर संख्या वृद्धि पाइला एवं आमे माने बड़ आकार रथयात्रा पालन कलु। 2019 मसीहा आम पाई एक अविस्मरणीय वर्ष। एही वर्ष आमे एक 25 फुट उच्च भव्य रथ निर्माण कलु। रथयात्रा रे प्राय 1000 भक्त एठारे आसी सामिल होइथांति। 2020 मार्च मासरे पुरीर गजपति महाराज एठाकु आसी आम मानंकर सह मासिकिया पूजा रे सामिल होइथिले। कोरोना जनित महामारी रा प्रकोप रे एठारे जेतेबेले संगरोध कटकणा जारी होइथिला अर्थात सेल्टर इन प्लेस थिला सेही समय रे बड़ आकार रे रथयात्रा करिबा एठारे संभवपर नथिला। सेही समय रे एठाकार मंदिर पूजक माने गोटे छोटिया रथटिए तयारी करिथिले जार उपर भागटा फोल्डेबल थिला। 2-3 जण रथ टाणिबे एवं बाकी माने सब यूट्यूब रे दर्शन कले ठाकुर एवं से रथटा मंदिर बेढ़ा भितर को जाई सीधा सिंह द्वार पर्यंत लागी पारुथला। तापरे सेठरो आमे बाहर को टाणी करी लेई महाप्रभुंकर एसबु यात्रा एठारे बढ़ुथुआ आम मानंकर नूतन पीढ़ी मानंकु आम मानंकर परंपरा आम मानंकर संस्कृति
ଆମମାନଙ୍କର ସନାତନ ଧର୍ମ ବିଷୟରେ ସଚେତନ କରାଇବ। ଆମର ଭାଷା, ଆମର ସଂସ୍କୃତି ଏବଂ ଆମର ପରମ୍ପରାକୁ ବଜାୟ ରଖିବାକୁ ଏବଂ ଏସବୁ କରିପାରିଥିବାରୁ ଆମେମାନେ ନିଜକୁ ଧନ୍ୟ ମନେ କରୁ। ସ୍ୱାଗତମ ଦର୍ଶକ ବନ୍ଧୁ, ପୁଣି ଥରେ ଆମର ଆଜିର ଅତିଥିମାନଙ୍କୁ ମୁଁ ଆପଣଙ୍କ ସହିତ ପରିଚୟ କରାଇବି, ପୁଣି ଆମର ଆଲୋଚନା ଜାରି ରଖିବା। ଆମ ସହିତ ସିଲିକନ୍ ଭ୍ୟାଲିରୁ, ୟୁଏସ୍ଏର କାଲିଫର୍ଣ୍ଣିଆରୁ ଚାରିଜଣ ବିଶେଷ ଅତିଥି ଆମ ସହିତ ଉପସ୍ଥିତ ଅଛନ୍ତି। ମୁଁ ସମସ୍ତଙ୍କୁ ସ୍ୱାଗତ କରିବି। ଡାକ୍ତର ଦେବେନ୍ଦ୍ର ଦାସ ଶର୍ମା ମହୋଦୟ, ଶ୍ରୀଯୁକ୍ତ ରୁଦ୍ର କର, ଶ୍ରୀଯୁକ୍ତ ସୁଦାମ ଚରଣ ସାହୁ ଏବଂ ଶ୍ରୀଯୁକ୍ତ କିଶୋର ଚୌଧୁରୀ, ଆପଣ ସମସ୍ତଙ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ସାଙ୍ଗରେ ଆପଣ ସୁଦୂର ଆମେରିକାରେ ରହିକି ଓଡ଼ିଶାର ପ୍ରତିନିଧିତ୍ୱ ସେଠି କରୁଛନ୍ତି। ଆପଣଙ୍କର ପରିଚୟ ସିଲିକନ୍ ଭ୍ୟାଲିର ପ୍ରତିଷ୍ଠିତ ଟେକ୍ନୋଲୋଜିର ବ୍ୟକ୍ତିତ୍ୱ ଭାବରେ ଆପଣ ନିଜକୁ ପ୍ରତିଷ୍ଠିତ କରିଛନ୍ତି, କିନ୍ତୁ ସେଠି ମହାପ୍ରଭୁ ଜଗନ୍ନାଥଙ୍କ ରଥ ତିଆରି କରିକି ନିଜେ ନିଜ ହାତରେ ଆପଣମାନେ ଓଡ଼ିଶାର ସଂସ୍କୃତିର ପ୍ରତିନିଧି ଭଳିଆ କାମ କରୁଛନ୍ତି। ଓଡ଼ିଶା ମାନେ ଗୋଟିଏ ଭୌଗୋଳିକ ଅବସ୍ଥିତି ନୁହେଁ, ଓଡ଼ିଶାର ଗୋଟିଏ ସଂସ୍କୃତି ରହିଛି, ପରମ୍ପରା ରହିଛି, ପରିଚୟ ରହିଛି। ମହାପ୍ରଭୁ ଶ୍ରୀଜଗନ୍ନାଥ ଓଡ଼ିଆ ଆତ୍ମ ପରିଚୟର ବୋଧେ ସବୁଠୁ ବଡ଼ ସିମ୍ବଲ। ଆପଣମାନେ ସୁଦୂର ଆମେରିକାରେ ରହିଲେ ମଧ୍ୟ ଓଡ଼ିଶାର ପରିଚୟକୁ, ଓଡ଼ିଶାର ଆତ୍ମାକୁ, ଓଡ଼ିଶାର ବିଶେଷତ୍ୱକୁ, ଓଡ଼ିଶାର ସଂସ୍କୃତିକୁ ଆମେରିକା ମାଟିରେ ଉପସ୍ଥାପିତ କରିଛନ୍ତି। ଆପଣଙ୍କ ସହିତ ଆପଣଙ୍କ କାମ ବିଷୟରେ, ଜଗନ୍ନାଥଙ୍କ ପ୍ରେମ ବିଷୟରେ, ଓଡ଼ିଶାର ଜଗନ୍ନାଥଙ୍କୁ ବିଶ୍ୱରେ ଅବସ୍ଥାପିତ କରିବା ପ୍ରସଙ୍ଗରେ ତ ଆଲୋଚନା କରିବା, କିନ୍ତୁ ଆପଣମାନେ ଜଗନ୍ନାଥଙ୍କ ରଥ ନିର୍ମାଣ କରୁଛନ୍ତି, ଓଡ଼ିଆ ଜାତିର ନନ୍ଦିଘୋଷ ରଥ ବି ଆଗକୁ ବଢ଼ିବାର ଆବଶ୍ୟକତା ଅଛି। ଆପଣମାନେ ସଫଳ ଓଡ଼ିଆ, ଓଡ଼ିଆର ଯୁବପିଢ଼ିମାନଙ୍କୁ ଆପଣଙ୍କର କ'ଣ ପରାମର୍ଶ ରହିବ ସେ ବିଷୟରେ ଆଲୋଚନା କରିବା। ଆମ ସହିତ ଯେଉଁ ଅତିଥିମାନେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଯୋଡ଼ି ହେବେ ତାଙ୍କ ସହିତ ଆଲୋଚନା କରିବା। ତା ସହିତ ଆପଣମାନଙ୍କ ପାଇଁ ଆଉ ଏକ ବିଶେଷ ବିଷୟ ଅର୍ଗସ ତରଫରୁ ଆମେ ରଖିଛୁ। ପୁରୀରେ ରଥଯାତ୍ରା କାଲି ସରିଲା, ଶ୍ରୀଗୁଣ୍ଡିଚା, ବାହୁଡ଼ା ଯାତ୍ରା, ସୁନାବେଶ, ଅଧରପଣା, ନୀଳାଦ୍ରି ବିଜେ ପରେ ମହାପ୍ରଭୁ ରଥରୁ ଓହ୍ଲେଇକି ପୁଣି ରତ୍ନ ସିଂହାସନରେ ଅଧିଷ୍ଠିତ ହୋଇଛନ୍ତି, କିନ୍ତୁ ସିଂହଦ୍ୱାର ସାମ୍ନାରେ ଏବେ ବି ତିନି ରଥ ଦଣ୍ଡାୟମାନ ଅଛନ୍ତି। ତିନି ରଥ ପାଖରେ ଆମର ଅର୍ଗସର ପୁରୀର ପ୍ରତିନିଧି ଆଲୋକ ଆଶୁତୋଷ ଅଛନ୍ତି, ଆପଣଙ୍କୁ ସେଉଠୁ ପୁରୀରେ ରଥକୁ ମଧ୍ୟ ଆପଣଙ୍କୁ ସିଏ ଦର୍ଶନ କରାଇବେ। ଆଲୋକଙ୍କ ସହିତ ବି ଆମେ ଆଲୋଚନା କରିବା ବଡ଼ଦାଣ୍ଡରୁ। ନିଶ୍ଚିତ ଭାବରେ ଆମର ଟେକ୍ନୋଲୋଜିର ବନ୍ଧୁମାନଙ୍କୁ କହିବି, ପୁରୀରେ ଆଲୋକ ସହିତ ଆମକୁ ବି ଯୋଡ଼ିକି ଆପଣଙ୍କ ସହିତ ଯୋଡ଼ିବେ। ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି, ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆପଣମାନେ ଆମେରିକାରେ ରହୁଛନ୍ତି, ସେଠି ଆପଣ ନିଜେ ତିନି ରଥ ତିଆରି କରୁଛନ୍ତି ବୋଲି ଯାହା ଆମ ପାଖରେ ଖବର ଅଛି, ଇଏ ଆପଣଙ୍କର ଆମେରିକାକୁ ଯାତ୍ରା ଆଉ ସେଠି ମହାପ୍ରଭୁଙ୍କ ସେବା, ଏ ବିଷୟରେ ଆପଣ ଟିକେ ପ୍ରାରମ୍ଭିକ ସୂଚନା ଦିଅନ୍ତୁ, ପୁଣି ଆମେ ଆଗକୁ ଆଲୋଚନା ଆମର ଆଗକୁ ବଢ଼ାଇବା। ଡାକ୍ତର ଦେବେନ୍ଦ୍ର ଶର୍ମା ନମସ୍କାର। ନମସ୍କାର। ମହାପ୍ରଭୁ ଜଗନ୍ନାଥଙ୍କର ପୂଜା ଏ ଯୋଉ ଆମମାନଙ୍କର ଯୁକ୍ତରାଷ୍ଟ୍ର ଆମେରିକା ହଉ କିମ୍ବା ବିଦେଶରେ ହଉ ଅନେକ ଦିନରୁ ଚାଲି ଆସିଛି। ତେଣୁ ଆପଣ ଯେମିତି କହିଲେ ଆମେ ସେ ଭାରତ ବର୍ଷରୁ ସୁଦୂର ଆମେରିକାକୁ ଆସିଲେ ମଧ୍ୟ ଆମମାନଙ୍କ ହୃଦୟରେ ସେ ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି ରହିଛି। ଆମେମାନେ ସମସ୍ତେ ମିଶି ଜଗନ୍ନାଥଙ୍କର ପୂଜା କରୁଛୁ, ଜଗନ୍ନାଥଙ୍କର ଯେତେ ଦୂର ସମ୍ଭବ ହବ ସେବା କରିପାରୁଛୁ ଏବଂ ଆମେମାନେ ଏଇ ଯୋଉ ରଥ ତିଆରି କରିବାଟା ଏଇଟା ଗୋଟିଏ ବିଶେଷ କାର୍ଯ୍ୟ, ଏଥିରେ ଅନେକ ସମୟ ଲାଗେ। ଆମମାନଙ୍କର ଯେଉଁମାନେ ନୂତନ ଯୁବପିଢ଼ି ଅଛନ୍ତି ସେମାନଙ୍କର ଅବଦାନ ଅନେକ ରହିଛି।
ରଥ ନିର୍ମାଣ କାର୍ଯ୍ୟଟା ଅନେକ ମାସ ଧରିକି ଚାଲେ। ସମସ୍ତଙ୍କର ଆପଣ ଯେମିତି କହିଲେ ସମସ୍ତେ କର୍ମକ୍ଷେତ୍ରରେ ନିଜ ନିଜର ବ୍ୟସ୍ତ ରହିଥାନ୍ତି, ତେଣୁ ସପ୍ତାହାନ୍ତ ହେଲା କିମ୍ବା ସନ୍ଧ୍ୟାବେଳ ହେଲା ସେଇ ସମୟରେ ହିଁ ଯାହା ରଥ ତିଆରି କାମ ଚାଲେ। ଆଉ ଆମ ପାଖରେ ଯୋଉ ଅଛନ୍ତି ରୁଦ୍ର ଭାଇ ଆଉ କିଶୋର ଭାଇ ଆଉ ଏଠି ସୁଦାମ ଭାଇ ଅଛନ୍ତି, ରୁଦ୍ର ଭାଇଙ୍କୁ କହିବି ଟିକେ କହିବେ ରଥଯାତ୍ରାର ସେ ରଥଟା କେମିତି ଆରମ୍ଭ କଲେ, ରଥ ତିଆରି କାମ କଣ କଣ ଲାଗେ ବୁଝେଇବେ। ଆମେ 2019 ନୂଆ ରଥ ଆରମ୍ଭ କଲୁ ଫ୍ରମ୍ ସ୍କ୍ରାଚ। ଆଉ ଆମର ରଥ ଅଲମୋଷ୍ଟ 25 ଫୁଟ ଟଲ୍ ଆଉ 12 ଫୁଟ ବାଇ 12 ଫୁଟ ତାର ଲମ୍ବା ବସାର, ମୋଷ୍ଟଲି କାଠରେ ତିଆରି। ଆମର ଏଠି ଗୋଟେ ହୋମ୍ ଡିପୋଲି ଗୋଟେ ବଡ ଷ୍ଟୋର ଅଛି ବିଲ୍ଡିଂ ମେଟେରିଆଲ୍ସ ବେଳେ। ଆଉ ଆମେ ସବୁ ପୁରୀ ଜଗନ୍ନାଥ ଆଉ ମୁଁ ଆମ ଘର କେନ୍ଦୁଝର ବି ବଡ ରଥ, ସେଇ ରଥର ଆର୍କିଟେକ୍ଚର ଆଉ ଡିଜାଇନ୍ ଦେଖିକି ଆମେ ସବୁ ସେଠି ସମୟ ଇନ୍ସପିରେସନ ପାଇକି ଆମେ ସେଭଳିଆ ଯେତେ ପାରିଲୁ ରେପ୍ଲିକେଟ୍ କରିକି ସେଇ ଅନୁସାରେ ଡିଜାଇନ୍ କରିକି ଆମେ ସବୁ କରିଥିଲୁ। ସେ ରଥ କାମ ମୋଷ୍ଟଲି ଖାଲି କାର୍ପେଣ୍ଟ୍ରି କାମ, ବହୁତ କିଛି ପେଣ୍ଟିଂ କାମ। ଆମର ଏଠି ସବୁ ଓଡ଼ିଆ ଲୋକ ଅଛନ୍ତି ଆଉ ଓଡ଼ିଶାର ମାନେ ଆର୍ଟ୍ସ ଆଣ୍ଡ କ୍ରାଫ୍ଟ ମନ ଦେଇ ବହୁତ କିଛି ପେଣ୍ଟିଂ ହେଇଥିଲା। ଆଉ ଉପରେ ଆମର ସବୁ କନାର ଫ୍ୟାବ୍ରିକ୍ର କଭରିଂ, ତାପରେ ଅର୍ଣ୍ଣାମେଣ୍ଟାଲ ଜିନିଷ ଦେଇ ଆମର ଓଡ଼ିଶାର ସଂସ୍କୃତି ହିସାବରେ ସବୁ ଡିଜାଇନ୍ ଆଉ ସବୁ ଡେକୋରେସନ ହେଇଥିଲା। ଆଉ ତାପରେ ଫଟୋ ଦେଖିଲେ ଜାଣିପାରିବେ କେମିତି ସବୁ ହେଇଛି, ସବୁ ବହୁତ କିଛି କାରୁକାର୍ଯ୍ୟ କାମ ସବୁ ହେଇଛି। ଆଉ ଲାଗିଲା 3-4 ମାସ ଆମର ସବୁ ଭଲେଣ୍ଟିୟର ଗ୍ରୁପ୍ ଅଛନ୍ତି 7-8 ଜଣ, ୱିକେଣ୍ଡରେ ଆଉ ସନ୍ଧ୍ୟାବେଳେ ଲାଗିଲା 3-4 ମାସ ଲାଗିଲା କରିବା ପାଇଁ। ଆଉ କରୋନା ଭାଇରସ ପାଇଁ ଆଉ କରିପାରିଲୁନି 2020ରେ, କିନ୍ତୁ ଏ ବର୍ଷ ବହୁତ ଭଲ ଭାବରେ ହେଲା। ରଥ ଦେଖିଲେ ଜାଣିପାରିବେ କେମିତି ସବୁ କାମ ହେଇଛି। କିଶୋର କିଛି ଆମେ ମାନେ ଆଗରୁ ଆମର ରଥ ଥିଲା 98 ମସିହାରେ ଯେତେବେଳେ ରଥଯାତ୍ରା ହଉଥିଲା ଆମର ରଥ ଥିଲା, ଛୋଟ ସାଇଜର ଥିଲା। ତାପରେ ଆସ୍ତେ ଆସ୍ତେ କରି ଆମକୁ ମନ୍ଦିର ଭିତରେ ଶନିବେଲ ହିନ୍ଦୁ ଟେମ୍ପଲ ଭିତରେ ଆମକୁ କିଛି ଜାଗା ମିଳିଲା, ଯୋଉଠିକି ଆମେ ଠାକୁରଙ୍କର ପ୍ରାଣ ପ୍ରତିଷ୍ଠା କରିପାରିଲୁ। ଆଉ ତାପରେ ଆମେ ଠାକୁରଙ୍କୁ ଠାକୁର ଯେତେବେଳେ ବଡ ସାଇଜର ହେଲେ ସେତେବେଳେ ଆମକୁ ରଥକୁ ବି ବଡ କରିବାକୁ ପଡିଲା। ସେଇଥିପାଇଁ 2019 ମସିହାରେ ଆମେ ବଡ ରଥ ତିଆରି କରୁ। ପିଓରଲି ଭଲେଣ୍ଟିୟର ଏଫର୍ଟ ଥିଲା ଆମମାନଙ୍କର। ଆଉ 3.5 ମାସ ଆମକୁ ଲାଗିଥିଲା ରଥ ଷ୍ଟାର୍ଟିଂରୁ ଫିନିଶ କରିବା ପର୍ଯ୍ୟନ୍ତ। ସେଇଟା ହଉଛି ଆମର ଟୋଟାଲ ରଥ ନିର୍ମାଣର। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭଗବତୀ। ଆମର ଦେବେନ୍ଦ୍ର ପ୍ରଥମେ ଯୋଉ ତାର ହିଷ୍ଟ୍ରି କହିଲେ, ତାରି ଉପରେ ବିପଦ କହିବା ପାଇଁ ଚାହୁଁଛି। ଆମେ ତ ବହୁତ ବର୍ଷ ଧରି ଏଇ ଶନିବେଲ ହିନ୍ଦୁ ଟେମ୍ପଲରେ ରଥଯାତ୍ରା କରିଆସୁଛୁ। ଠାକୁର ସେଇଠି ଥିଲେ, ପ୍ରାଣ ପ୍ରତିଷ୍ଠା ହେଲେ 2013, ସେଥିପାଇଁ ଆମେ ତାଙ୍କ ସଂସ୍କୃତିକୁ ତାଙ୍କର ଯେତେ ପ୍ରକାର ଆମର ନୀତି ନିୟମ ସବୁ ଅଛି ଆମେ ଯେତେଟା ଚେଷ୍ଟା କରିକି ପାଳନ କରିବା ପାଇଁ ଚେଷ୍ଟା କରୁଛୁ। ରଥ ଯେ ମେଜର ପାର୍ଟ ଅଫ ରଥଯାତ୍ରା, ଆମେ ଯୋଉଟାକି ଆମେ କହୁ ଯାତ୍ରା ଉତ୍ସବ, ଯୋଉଟାକି ଆମ ଦେବ ସ୍ନାନ ଠୁ ଆରମ୍ଭ କରି ରଥଯାତ୍ରା ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ, ତୁମକୁ ଆମର ରୁଦ୍ର ଆଉ କିଶୋର ଦେବେନ୍ଦ୍ର ଯୋଉ ତାର ସମୀକ୍ଷା କଲେ, ସେଥିରେ ଆମକୁ ନିଶ୍ଚୟ ବହୁତ କାମ ଦରକାର ହୁଏ। ଟିକେ କମ ସମୟ ଭିତରେ ଆମେ ତାକୁ ଏତେ ବଡ ରଥ କରି ଭଗବାନଙ୍କୁ ତାଙ୍କ ରଥଯାତ୍ରାରେ ବାହୁଡ଼ା ଯାତ୍ରାରେ ସମସ୍ତଙ୍କୁ ମାନେ ଭକ୍ତମାନଙ୍କୁ ନେଇକିରି ଏଇ ଯୋଉ କାମନାଟା ଆମର ଜାରି ରହିଛି ତାକୁ ଆମେ ସମସ୍ତେ ସବୁ ଭାବରେ ପୂରଣ କରିପାରୁଛୁ। ସେଇଟା ହିଁ ଭଗବାନଙ୍କର କୃପା, ଜଗନ୍ନାଥଙ୍କର କୃପା। ତାଙ୍କ ଉପରେ ଶ୍ରଦ୍ଧା ନଥିଲେ, ତାଙ୍କ ଉପରେ ଆମର ଭକ୍ତି ନଥିଲେ, ଆମର ଯୋଉ ଭକ୍ତି ମାଧ୍ୟମରେ ଆମେ ଯୋଉ ଭଜନ ସନ୍ଧ୍ୟା ବା ଭଜନ ପ୍ରୋଗ୍ରାମରେ ଆମେ ତାଙ୍କୁ ଆମର ଡୋରି ଲଗାଉଛୁ, ସେଇ ଭଗବାନଙ୍କ ପ୍ରତି ଆମର ଯୋଉ ପ୍ରେମ ଆବିଳତା ରହିଛି ତାକୁ ଆମେ ଏଇ ରଥଯାତ୍ରା ବାହୁଡ଼ା ଯାତ୍ରା ମାଧ୍ୟମରେ ସବୁ ପ୍ରକାର ଉତ୍ସବ ଆମେ ଏଠି କରିବାକୁ ଚେଷ୍ଟା କରୁଛୁ ଏବଂ ପାଳନ କରିଆସୁ। ନିଶ୍ଚିତ ଭାବରେ ଆପଣମାନେ ସୁଦୂର ଆମେରିକାରେ ରହିଲେ ମଧ୍ୟ ଓଡ଼ିଆ ସଂସ୍କୃତିକୁ, ମହାପ୍ରଭୁଙ୍କ ଉପସ୍ଥିତିକୁ
ଉପସ୍ଥାପିତ କରିବା ମାଧ୍ୟମରେ ଓଡ଼ିଆ ଆତ୍ମପରିଚୟକୁ ମଧ୍ୟ ଆପଣ ଉପସ୍ଥାପିତ କରିଛନ୍ତି। ଆମେ ତ ଆଲୋଚନା କରିବା, କିନ୍ତୁ ଆପଣ ସେଠି ରଥଯାତ୍ରା କରୁଛନ୍ତି, ପୁରୀରେ ମୋର ସହଯୋଗୀ ଆମର ପ୍ରତିନିଧି ଆଲୋକ ଅଛନ୍ତି। ଆଲୋକ, ଆମ ସହିତ ଯେଉଁ ଅତିଥିମାନେ ଅଛନ୍ତି ସେମାନଙ୍କୁ ପୁରୀର ବଡ଼ଦାଣ୍ଡରେ ଯେଉଁ ତିନି ରଥ ଅଛନ୍ତି, ତିନି ରଥ ଦେଖାନ୍ତୁ। ଆଉ ଆପଣଙ୍କର ରଥଯାତ୍ରାକୁ ଦୀର୍ଘ ଦିନ ହେଲା, ରଥ ପ୍ରସ୍ତୁତିଠୁ ଆରମ୍ଭ କରି କାଠ ଅନୁକୂଳଠୁ ରଥଯାତ୍ରା ଶେଷ ପର୍ଯ୍ୟନ୍ତ ଆପଣ ଆମ ପାଇଁ ପ୍ରତିନିଧିତ୍ୱ କରୁଛନ୍ତି, ଆଉ ରଥର ପୁଙ୍ଖାନୁପୁଙ୍ଖ ବିବରଣୀ ଦେଉଛନ୍ତି। ଆଜି ଆମ ସହିତ ଚାରି ବିଶେଷ ଅତିଥି ଅଛନ୍ତି, ସେ କ୍ୟାମେରାମ୍ୟାନ୍ଙ୍କୁ କୁହନ୍ତୁ ତିନି ରଥ ଦେଖାଇବେ, ଆଉ ଆପଣ ରଥ ପାଖରେ ଠିଆ ହୋଇ ରଥ ବିଷୟରେ କିଛି ସମୟ ସୂଚନା ଦିଅନ୍ତୁ, ପୁଣି ଆମେ ଆଲୋଚନାକୁ ଫେରିବା। କ୍ୟାମେରାମ୍ୟାନ୍ଙ୍କୁ କୁହନ୍ତୁ ରଥକୁ ଦେଖାଇବେ। ନିଶ୍ଚିତ ଭାବରେ ମହୋଦୟମାନଙ୍କୁ ପ୍ରଥମେ ମୋର ନିହାତି ଭାବରେ ମହୋଦୟମାନଙ୍କୁ ପ୍ରଥମେ ମୋର ପ୍ରଣାମ। ଆପଣ ଜାଣିଛନ୍ତି ବାର ମାସରେ ତେର ଯାତ୍ରା, ଏବଂ ଏହି ତେର ଯାତ୍ରା ମଧ୍ୟରୁ ସର୍ବଶ୍ରେଷ୍ଠ ହେଉଛି ରଥଯାତ୍ରା, ଏବଂ ଏହି ରଥଯାତ୍ରାର ଉପଯାତ୍ରା ହେଉଛି ବାହୁଡ଼ା ଯାତ୍ରା, ଯାହାକି ଚଳିତ ବର୍ଷ ଶେଷ ହୋଇ ଗତକାଲି ନୀଳାଦ୍ରି ବିଜୟ ନୀତି ଅନୁଷ୍ଠିତ ହୋଇଥିଲା, ଏବଂ ନୀଳକନ୍ଦରକୁ ନୀଳାଦ୍ରିନାଥ ବିଜୟ ହୋଇଛନ୍ତି, ଏବଂ ତିନି ରଥ ବର୍ତ୍ତମାନ ସିଂହଦ୍ୱାର ସମ୍ମୁଖରେ ଦଣ୍ଡାୟମାନ ଅଛନ୍ତି। ଆମେ ଅଛୁ ବର୍ତ୍ତମାନ ନନ୍ଦୀଘୋଷ ରଥ ସମ୍ମୁଖରେ। ମୁଁ କ୍ୟାମେରାମ୍ୟାନ୍ଙ୍କୁ ଏହି ପୁରାପୁରି ଦୃଶ୍ୟ ଦେଖାଇବାକୁ ଚାହିଁବେ। ରଥର ଉପରି ଭାଗରୁ ରଥର ନିମ୍ନ ଭାଗ ପର୍ଯ୍ୟନ୍ତ ତମାମ ବିବରଣୀ ଆମେ ମହୋଦୟମାନଙ୍କୁ ଦେବୁ। ପ୍ରଥମେ ରଥର ଆପଣ ଦେଖନ୍ତୁ, ଦଧି ନଉତି ଲାଗିଛି, ଏବଂ ଦଧି ନଉତି ପରେ ରଥର କଳସ ଲାଗିଛି, ଏବଂ ଦୁଇ ପାର୍ଶ୍ୱରେ ଓଲଟ ଶୁଆ ଲାଗିଛନ୍ତି, ଏବଂ ଯେହେତୁ ରଥର କନା ଆଚ୍ଛାଦିତ ହୋଇ ରହିଛି, ତା ଭିତରେ ଚଉଦ ନାହାକା ଉଠିଛି, ଯାହାକି ଦେବସ୍ନାନ ପୂର୍ଣ୍ଣମୀ ଦିନ ଉଠିଥାନ୍ତା, ତା ଯଥେଷ୍ଟ ପୂର୍ବରୁ ମଧ୍ୟ ଉଠିଛି। ଚାରି ନାହାକା ଯାହା ଦେବସ୍ନାନ ପୂର୍ଣ୍ଣିମା ଦିନ ଉଠିବାର ବିଧିବିଧାନ ଥିଲା, ଦେବସ୍ନାନ ପୂର୍ଣ୍ଣିମାର ଯଥେଷ୍ଟ ପୂର୍ବରୁ ଚାରି ନାହାକା ଉଠିଛି, ଏବଂ ରଥ ସଂହିତା ମୁତାବକ ମଧ୍ୟ ମହାରଣା ବିଶ୍ୱକର୍ମାମାନେ ରଥ ନିର୍ମାଣ କରିଛନ୍ତି। ଏବଂ ଆମେ ଦେଖିବାକୁ ଚାହିଁବୁ ପୁରାପୁରି ଦୃଶ୍ୟ। ମହାପ୍ରଭୁଙ୍କର ପ୍ରଥମେ ବେଦୀ ବା ସିଂହାସନ ଯାହାକୁ କହୁଛନ୍ତି, ସିଂହାସନ ମଧ୍ୟ ଅଛି, ଏବଂ ସିଂହାସନ ପାଖରେ ପ୍ରତ୍ୟେକ ରଥର ଚାରୋଟି ଲେଖା ନାଟଗଡ଼ ରହିଛି, ଯେଉଁ ନାଟଗଡ଼ରେ ରାହୁ ରେଖା ଖୋଦେଇ କରିଛନ୍ତି ରୂପକାର ସେବାୟତମାନେ, ଏବଂ ଚିତ୍ରକାର ସେବାୟତମାନେ ତାକୁ ରଙ୍ଗ କରିଛନ୍ତି। ଏବଂ ଦ୍ୱାରବେଢ଼ାକୁ ମଧ୍ୟ ମୁଁ ଦେଖାଇବାକୁ ଚାହିଁବି। ପ୍ରତ୍ୟେକ ରଥରେ ଚାରୋଟି ଲେଖା ଦ୍ୱାରବେଢ଼ା ରହିଥାଏ, ସେ ଦ୍ୱାରବେଢ଼ା ବର୍ତ୍ତମାନ କନା ଦ୍ୱାରା ଆଚ୍ଛାଦିତ ହୋଇଯାଇଛି। ଆମେ ସୂଚନା ଦେବାକୁ ଚାହିଁବୁ ପ୍ରତ୍ୟେକ ରଥରେ ଚାରି ଗୋଟି ଲେଖା ଦ୍ୱାରଗଢ଼ା ରହିଥାଏ, ସେ ଦ୍ୱାରବେଢ଼ା ନନ୍ଦୀଘୋଷ ରଥ, ତାଳଧ୍ୱଜ ରଥ, ଏବଂ ଦେବଦଳନ ରଥରେ ଚାରି ଚାରୋଟି ଦ୍ୱାରଗଢ଼ା ରହିଥାଏ, ଏବଂ ଆଠଟି ଲେଖା ପ୍ରତ୍ୟେକ ରଥରେ ନାଟଗଡ଼ ରହିଥାଏ। ପ୍ରତ୍ୟେକ ରଥରେ ଆଠଟି ଲେଖା ନାଟଗଡ଼ ରହିବା ପରେ ସବୁଠୁ ବଡ଼ କଥା ହେଉଛି, କହିପାରିବା ଆମେ କୋଣଗୁଜ, ଯେଉଁ ପବିତ୍ର ନୃସିଂହ ଚତୁର୍ଦ୍ଦଶୀରେ ରୂପକାର ସେବାୟତମାନେ କୋଣଗୁଜ ଅନୁକୂଳ କରିଥିଲେ, ପ୍ରତ୍ୟେକ ରଥରେ ଜଗନ୍ନାଥଙ୍କ ରଥ ଏବଂ ବଳଭଦ୍ରଙ୍କ ରଥରେ ଷୋହଳ ଗୋଟି କୋଣଗୁଜ ଲାଗିଥାଏ, ସେ ନୃସିଂହ ବରାଳ ଖୋଦେଇ ମଧ୍ୟ ସେଥିରେ ଅଙ୍କନ କରାଯାଇଥାଏ, ଏବଂ ଏହାପରେ ମଧ୍ୟ ପଟ୍ଟାଗୁଜ, ଯାହାକି ନର ବିରାଳ, ଗଜ ବିରାଳ ଏବଂ ସିଂହ ବିରାଳ ମଧ୍ୟ ଖୋଦେଇ ସ୍ଥାନ କରିଥାଏ। ଏବଂ ଆହୁରି ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି, ଇଏ ହେଉଛି ରଥର କୋଣଗୁଜ, ଆମର ଦର୍ଶକ ମଧ୍ୟ ଦେଖୁଛନ୍ତି, ଯାହାକୁ ରୂପକାର ସେବାୟତମାନେ ପବିତ୍ର ନୃସିଂହ ଚତୁର୍ଦ୍ଦଶୀରେ ଖୋଦେଇ କରିଥିଲେ, ଇଏ ହେଉଛି କୋଣଗୁଜ। ଏବଂ କୋଣଗୁଜ ଉପରେ ଆମେ କହିପାରିବା ସମ୍ପୂର୍ଣ୍ଣ ରୂପେ ଷୋହଳଟି ଲେଖାଏ କୋଣଗୁଜ ଜଗନ୍ନାଥଙ୍କ ରଥରେ ଏବଂ ବଳଭଦ୍ରଙ୍କ ରଥରେ, ଇଏ ହେଉଛି ତା'ର ଆଗ ମୁହାଁଟି, ପ୍ରତ୍ୟେକ ରଥର ଆଗ ମୁହାଁଟି ଥାଏ, ଯାହାକି ରଥ ସଂହିତା ମୁତାବକ ବିଶ୍ୱକର୍ମାଙ୍କ ଭାଷାରେ ଆଗୁଆଣୀ, ଏବଂ ଏହାର ମଧ୍ୟ ପଛ ମୁହାଁଟ ଥାଏ, ଏବଂ ଏହାର ମଧ୍ୟ ପାର୍ଶ୍ୱ ମୁହାଁଟ ଥାଏ ନିଶ୍ଚିତ ଭାବରେ। ଏବଂ ଯଦି ଆମେ ଚକା ଉପରକୁ ଆସିବା, ଆପଣ ଜାଣିଛନ୍ତି ପବିତ୍ର ଭଉଁରୀ ଯା ଅକ୍ଷୟ ତୃତୀୟାଠୁ ରଥର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା, ମହାପ୍ରଭୁଙ୍କଠାରୁ ଯେତେବେଳେ ଆଜ୍ଞାମାଳ ଆସିଥିଲା ସେତେବେଳେ ତିନି ବାଡ଼ର ତିନି ଜଣ ବିଶ୍ୱକର୍ମା ସେବାୟତ ଆଜ୍ଞାମାଳ ପୂଜା କରିଥିଲେ, ଏବଂ ରଥ ଚକ ଯାହାକି ପବିତ୍ର ଭଉଁରୀ ତିଥିରେ ପ୍ରତ୍ୟେକ ରଥର ଦୁଇଟି ଲେଖା ଚକ ସହିତ ଗୋଟିଏ ଅଖ ସଂଯୋଗ କରାଯାଇଥିଲା, ଇଏ ହେଉଛି ପହି, ଆମେ କହିପାରିବା ଇଏ ହେଉଛି ତୁମ୍ଭ। ଆମେ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହୁଁ, ଇଏ ହେଉଛି ତୁମ୍ଭ, ତୁମ୍ଭ ଦେହରେ ବିଶ୍ୱକର୍ମା ମହାରଣାମାନେ ଅର ସଂଯୋଗ କରିଛନ୍ତି, ଇଏ ହେଉଛି ତୁମ୍ଭ, ଯେଉଁ 42 କୋଟି ତୁମ୍ଭର ଆବଶ୍ୟକ ହୋଇଥାଏ ତିନି ରଥ ପାଇଁ, 42 କୋଟି ତୁମ୍ଭ ମଧ୍ୟରେ ଇଏ ହେଉଛି ନନ୍ଦୀଘୋଷ ରଥର ତୁମ୍ଭ, ୟା ଦ୍ୱାରା ଅର ଲାଗିଛି ଏବଂ ୟା ଦ୍ୱାରା ପହି ଲାଗିଛି, ପହି ଏବଂ ଅର ଲାଗିବା ପରେ ସମ୍ପୂର୍ଣ୍ଣ ରୂପେ କହିପାରିବା ଚକ କମ୍ପ୍ଲିଟ୍ ହୋଇଥାଏ, ଇଏ ହେଉଛି ତୁମ୍ଭ, ଏଥିରେ ପନ୍ଦାରୀ ବଳା ମଧ୍ୟ ଲାଗିଛି, ଯେଉଁ କମାର ସେବାୟତମାନେ ବଳା ତିଆରି କରିଥିଲେ ଦୋଳବେଦିସ୍ଥିତ ଅସ୍ଥାୟୀ କମାରୀଶାଳରେ, ଏବଂ ଅଖ ମଧ୍ୟ ଦେଖାଇବାକୁ ଚାହିଁବି, ଯେଉଁ ପବିତ୍ର ଭଉଁରୀ ଦିନ ଦୁଇଟି ଚକ ସହିତ ଗୋଟିଏ ଅଖ ସଂଯୋଗ କରାଯାଏ, ଇଏ ହେଉଛି ସେହି ଅଖ ଯାହାକି ତୁମ୍ଭ ମଧ୍ୟରେ ସଂଲଗ୍ନ ହୋଇଛି, ଏବଂ ଇଏ ହେଉଛି ଅର ଏବଂ ଇଏ ହେଉଛି ପହି, ସମ୍ପୂର୍ଣ୍ଣ ରୂପେ ଏହିଭଳି ଭାବରେ ଶୀତଳ ସୃଷ୍ଟି ସୁଦ୍ଧା 42 ଗୋଟି ଚକ ସହ 21 ଗୋଟି ଅଖ ସମ୍ପୂର୍ଣ୍ଣ ରୂପେ ସଂଯୋଗ କରାଯାଇଥାଏ। ଆମେ ଦୃଶ୍ୟ ଦେଖିବୁ କହୁଛି ଇଏ ହେଉଛି ପଟ୍ଟାଗୁଜ, ଯାହାକି ରୂପକାରମାନଙ୍କର କାମ ରହିଛି, ଏବଂ ରୂପକାରମାନେ ପଟ୍ଟାଗୁଜରେ ନର ବିରାଳ, ଗଜ ବିରାଳ ଏବଂ ସିଂହ ବିରାଳ ଅଙ୍କନ କରିଥାନ୍ତି। ଆପଣ ଦେଖୁଛନ୍ତି ଇଏ ହେଉଛନ୍ତି ପଟ୍ଟାଗୁଜ ନର ବିରାଳ ଖୋଦେଇ ଅଙ୍କନ କରାଯାଇଛି, ନିଶ୍ଚିତ ଭାବରେ ରଥ ସଂହିତା ମୁତାବକ ପର୍ଯ୍ୟାୟ ପର୍ଯ୍ୟାୟ କ୍ରମ ଚାଲିଥିଲା, ଏବଂ
ଏବଂ ସମସ୍ତଙ୍କ ସମନ୍ୱୟ ଗୋଟେ ଦେଖିବାକୁ ମିଳିଥିଲା। ଆମେ ପୁରାପୁରୀ ଦୃଶ୍ୟ ପ୍ରଥମେ ବଳଭଦ୍ରଙ୍କ ରଥର ମଧ୍ୟ ଦେଖିବାକୁ ଚାହିଁବୁ, ଯେହେତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 16 ଚକ ରହିଥାଏ ଏବଂ ବଡ଼ ଭାଇ ବଳଭଦ୍ରଙ୍କର 14 ଚକ ରହିଥାଏ। ପୁରାପୁରୀ ଦୃଶ୍ୟ ଦେଖିବାକୁ ଚାହିଁବୁ, ଯେହେତୁ ବର୍ତ୍ତମାନ ନନ୍ଦିଘୋଷର ରଥର ତାଜା ଦୃଶ୍ୟ ଆମର ମହୋଦୟମାନେ ଦେଖିଲେ, ବର୍ତ୍ତମାନ ବଡ଼ ଭାଇ ବଳଭଦ୍ରଙ୍କ ରଥର ମଧ୍ୟ ସେ ସମାନ ଦୃଶ୍ୟ ଆମେ ଦେଖିବାକୁ ଚାହିଁବୁ, କିନ୍ତୁ 14 ଚକ ଏବଂ ଠିକ୍ ସେହିଭଳି ଭାବରେ ବଡ଼ ଭାଇ ବଳଭଦ୍ରଙ୍କ ମଧ୍ୟ 4 ଦ୍ୱାରବେଢ଼ା ଏବଂ 8 ନାଟଗଡ଼ ଏବଂ ଆମେ କହିପାରିବା ଯେଉଁ ବେଦୀ ସିଂହାସନ ଲାଗିଛି ଏବଂ କଳସର ତଳଭାଗରେ 13 ପୋଟଳ ଲାଗିଥାଏ। 13 ପୋଟଳ ମଧ୍ୟରୁ 12 ପୋଟଳ ଏବଂ ଗୋଟିଏ ପରସ୍ତ ପାରାଭାଡ଼ି ଲାଗିଥାଏ ନିଶ୍ଚିତ ଭାବରେ। ସାର୍ ଆଲୋକ, ଆମେ ଆସିବୁ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଆମର ଅତିଥିମାନଙ୍କ ସହିତ ଏବେ ଆଲୋଚନା କରିବା। ଆପଣ ସେଇଠି ରଥ ପାଖରେ ଥାଆନ୍ତୁ, ଯଦି ଆମର ଅତିଥିମାନଙ୍କର କିଛି ପ୍ରଶ୍ନ ଥାଏ ପୁଣି ଆମେ ଆପଣଙ୍କ ପାଖକୁ ଆସିବୁ। ଆପଣ 4 ବସିଛନ୍ତି ସିଧା ଶ୍ରୀମନ୍ଦିର ସାମ୍ନାରୁ ଆପଣ ରଥ ଦେଖୁଥିଲେ, ଏ ରଥ ଦେଖିଲେ ଆପଣ କ'ଣ ଅନୁଭବ ହେଉଛି? ସୁଦୂର ଆମେରିକାରେ ଅଛନ୍ତି, ଶ୍ରୀମନ୍ଦିର ସାମ୍ନାରୁ ପବିତ୍ର 3 ରଥଙ୍କର ଆପଣ ଦର୍ଶନ କଲେ, ଆପଣ ମହାପ୍ରଭୁଙ୍କର ଭକ୍ତ, ଦର୍ଶନ କଲାପରେ ଆପଣଙ୍କୁ କେମିତି ଲାଗୁଛି? ପୁଣି ଆମେ ଆଗକୁ ଆଲୋଚନା ବଢ଼େଇବା। ରୁଦ୍ରବାବୁ ଆପଣ କହିବେ। ବହୁତ ଖୁସି ଲାଗୁଛି, କାରଣ ଆମେ ବହୁତ ଷ୍ଟଡି କରୁଥିଲୁ ଆମେ ରଥ ଆମେ ନିର୍ମାଣ କରିବା ପାଇଁ, ତେଣୁ ଦେଖିକି ବହୁତ ଭଲ ଲାଗିଲା। ରଥ 3 ରଥ ଦେଖିକି ବହୁତ ଭଲ ଲାଗିଲା, କ୍ୱାଇଟ ଏକ୍ସାଇଟିଂ ଅଲସୋ। ଆଉ ବିକଜ ଜଗନ୍ନାଥ ହଉଛନ୍ତି ଓଡ଼ିଶାବାସୀଙ୍କର ଆଇଡେଣ୍ଟିଟି, ଆଉ ରଥଯାତ୍ରା ବର୍ଷକୁ ଥରେ ହୁଏ, ଦ୍ୟାଟ ଇଜ କ୍ୱାଇଟ ଏକ୍ସାଇଟିଂ। ଆମେ ଯୋଉ ରଥ ଦେଖିକି ଲାଗିଲା ଆମକୁ, ଆମେ ଆମେ ତ ଏକ୍ସାକ୍ଟଲି ସେମିତିଆ ରଥ ଆମେ ତିଆରି କରିପାରିନାହୁଁ, ବଟ୍ ଆମେ ବହୁତ ଜିନିଷ ସେଇ ପୁରୀ ରଥର ଫଲୋ କରି, ତ ଆମକୁ ବି ଟିକେ ଖୁସି ଲାଗୁଛି ଆମେ କିଛିଟା ହେଲେ ଆଟଲିଷ୍ଟ କ୍ଲୋଜ୍ ଆସିଛୁ ପୁରୀ ରଥ। ନିଶ୍ଚିତ ଭାବରେ ଆମେ ତ ଆଜ୍ଞା କୁହନ୍ତୁ, ଆମେ ପୁରୀରେ ପୁରୀର ରଥ ଦେଖିବାକୁ ମିଳିଲା, ତେଣୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଭାଗ୍ୟରେ ଥିଲେ ରଥ ଦେଖିବାକୁ ମିଳେ ପୁରୀରେ ଶ୍ରୀକ୍ଷେତ୍ରରେ, ତେଣୁ ଆମେ ମାନେ ବର୍ତ୍ତମାନ ଆମର ଆମର ଭାରତ ବର୍ଷଟା ହେଲା ଜମ୍ବୁଦ୍ୱୀପ, ଏଇଟା ହଉଛି ଆମେ କ୍ରୌଞ୍ଚ ଦ୍ୱୀପ, ଯୋଉ ସପ୍ତଦ୍ୱୀପ ବସୁନ୍ଧରା ଯୋଉ କୁହାଯାଏ, କ୍ରୌଞ୍ଚ ଦ୍ୱୀପରୁ ବସିକିରି ଆମେ ଜମ୍ବୁଦ୍ୱୀପର ଭଗବାନଙ୍କର ଶ୍ରୀକ୍ଷେତ୍ରର ରଥଯାତ୍ରା ରଥ ଦେଖିପାରିଲୁ, ବଡ ସୌଭାଗ୍ୟର ବିଷୟ। ସୋ ଆମର ଯୋଉ 4 ଭିତରୁ ପୁରୀ ହେଲା ଗୋଟେ ଧାମ, ତାକୁ ଆମ ଶ୍ରୀକ୍ଷେତ୍ର ବୋଲି କହୁଛନ୍ତି। ସେ ଶ୍ରୀକ୍ଷେତ୍ରରେ ରଥକୁ ଦେଖିବା, ନନ୍ଦିଘୋଷ ରଥ, କାଳଧ୍ୱଜ ରଥ, ତାକୁ ଦେଖିକି ଆମର ଯୋଉ ମନରେ ଯୋଉ ଅନୁଭୂତି ବହୁତ ବହୁତ ସୁନ୍ଦର, ଯାହା ଭଗବାନଙ୍କ ପାଖରେ ଆମେ ପହଞ୍ଚି ପାରୁଛୁ। ଗୋଟେ ଆମର ଭାଗ୍ୟର କଥା, ଆମେ ସମସ୍ତେ ଭାବିବା ଆମେ ଭାଗ୍ୟବାନ ଯେ ଆମେ ପୁରୀ ଧାମକୁ ଏଇଠୁ ଥାଇକି ମଧ୍ୟ ଆମେ ଦେଖିପାରୁଛୁ। ତାକୁ ନେଇକି ଆମେ ଯେତିକି ଆମେ କରିବା କଥା ଆମେ ଏଇଠି ଚେଷ୍ଟା କରୁଛୁ, ଆଟଲିଷ୍ଟ ଏଇଟା ତ ତାକୁ ମାନେ ରିପ୍ଲେସ କରିପାରିବନି, ଆଟଲିଷ୍ଟ ରେପ୍ଲିକା ଭଳିଆ ଆମେ ତାକୁ ୟୁଜ୍ କରୁଛୁ। ନା ନିଶ୍ଚିତ ଭାବରେ ଖାଲି ପ୍ରସଙ୍ଗ ନୁହେଁ ପୁରୀର ରଥ, ଆପଣ ପୁରୀର ଭାବନାକୁ, ପୁରୀର ବିଶ୍ୱାସକୁ ଆପଣ ଆପଣ ସୁଦୂର ସ୍ଥାନରେ ରହିଲେ ମଧ୍ୟ ତାକୁ ସେଇ ଲୋକମାନଙ୍କ ପାଖରେ ଉପସ୍ଥାପିତ କରୁଛନ୍ତି, ଆପଣ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଆଉ ଓଡ଼ିଶାର ପ୍ରତିନିଧି ଭାବରେ। ଆପଣ ଓଡ଼ିଶା ତ କେବଳ ଗୋଟେ ଭୂଖଣ୍ଡ ନୁହେଁ, ଶ୍ରୀକ୍ଷେତ୍ର କେବଳ ତ ଗୋଟେ ସ୍ଥାନ ନୁହେଁ, ଶ୍ରୀକ୍ଷେତ୍ରର ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଗୋଟେ ଅନନ୍ୟ ବାର୍ତ୍ତା ଅଛି, ଅନନ୍ୟ ମେସେଜ୍ ଅଛି ସମଗ୍ର ମାନବ ଜାତିକୁ। ଆପଣମାନେ ଦୂରରେ ରହିଲେ ମଧ୍ୟ ମହାପ୍ରଭୁଙ୍କ ବାର୍ତ୍ତାକୁ, ମହାପ୍ରଭୁଙ୍କ ମହିମାକୁ, ମହାପ୍ରଭୁଙ୍କ ମାଧ୍ୟମରେ ଓଡ଼ିଆ ଜାତିକୁ, ଆମେ ଓଡ଼ିଆମାନଙ୍କୁ ଆପଣ ଗର୍ବିତ କରୁଛନ୍ତି। ସେଥିପାଇଁ ଆପଣମାନେ ପ୍ରକୃତରେ ମହାପ୍ରଭୁଙ୍କ ସେବା ହିଁ କରୁଛନ୍ତି ଆ ମାଧ୍ୟମରେ। ଇଏ ତ ଗୋଟିଏ କଥା, କିନ୍ତୁ ଆଉ ଗୋଟିଏ କଥା, ନନ୍ଦିଘୋଷ ରଥ ତ ଆମେ ତିଆରି କରୁଛେ, ଓଡ଼ିଆ ଜାତିର ନନ୍ଦିଘୋଷ ରଥ ଆଗକୁ ବଢ଼ିବା ଦରକାର। ଆମେ ମଧ୍ୟରାତ୍ରିରେ ମହାପ୍ରଭୁଙ୍କ ଆଶୀର୍ବାଦ ନେଉଛେ, ତା ସହିତ ଓଡ଼ିଆ ଜାତିର, ଓଡ଼ିଆ ଭୂଖଣ୍ଡର ପ୍ରଗତି ଚିନ୍ତା ବି ଆମମାନଙ୍କର ଦାୟିତ୍ୱ।
ଆପଣ ମାନେ ସଫଳ ହୋଇଛନ୍ତି। ଆପଣ ଯେଉଁ ଓଡ଼ିଆ ନୂଆ ପିଢ଼ି ଅଛି ସେମାନଙ୍କ ଉପରେ ଆପଣଙ୍କ ଧାରଣା କ'ଣ? ଆମେ ଓଡ଼ିଆମାନଙ୍କ ଉପରେ ଗୋଟେ ବଡ଼ ଅଭିଯୋଗ ଅଛି, ଆମେ ସାରା ଭାରତରେ ଓଡ଼ିଶା ଆର୍ଥିକ ଦୃଷ୍ଟିରୁ ପଛୁଆ ରାଜ୍ୟ ହୋଇକି ଅଛି। ଇଏ ପଛୁଆପନକୁ, ଓଡ଼ିଶାରେ ଗରିବୀକୁ, ଓଡ଼ିଶାର ଦାରିଦ୍ର୍ୟକୁ ପଛକୁ ଠେଲିକି ଓଡ଼ିଆ ଜାତିର ଚକ ଆଗକୁ ଗଡ଼ିବାର ଆବଶ୍ୟକତା ଅଛି। ଏଇ ପୃଷ୍ଠଭୂମି ଉପରେ ଆପଣଙ୍କର କ'ଣ ଅପେକ୍ଷା ଅଛି ଯେ ଓଡ଼ିଶାର ସ୍ଥିତିକୁ ନେଇକି ଏବଂ ଓଡ଼ିଶା ଆଗକୁ ବଢ଼ିବା ପାଇଁ ଆପଣମାନଙ୍କ ପାଖରେ କିଛି ସ୍ୱପ୍ନ ଅଛି, କିଛି ଯୋଜନା ଅଛି, କିଛି ପରାମର୍ଶ ଅଛି, ବା ନୂଆ ଓଡ଼ିଆ ଯୁବପିଢ଼ିକୁ ଆପଣ କ'ଣ କହିବା ପାଇଁ ଚାହିଁବେ ସୁଦୂର ଆମେରିକାରୁ? ଦେବେନ୍ଦ୍ର ବାବୁ, ଯିଏ ବି ଆପଣ ଚାହୁଁଛନ୍ତି କୁହନ୍ତୁ। ଆପଣ ଭଲ କଥାଟିଏ କହିଲେ, ଆମମାନଙ୍କର ଓଡ଼ିଶାଟା ହେଲା ଉତ୍କୃଷ୍ଟ କଳାର ଦେଶ, ଉତ୍କଳ। ତେଣୁ ଆପଣ ଯୋଉ କଥାଟା କହିଲେ ସେଟା ହେଲା ଆମମାନଙ୍କର ଜାତିର ଉତ୍କର୍ଷଟା କେମିତି ଆସିବ। ନିଶ୍ଚିତ ଭାବରେ କଳା କ୍ଷେତ୍ରରେ ଆମର ଉତ୍କର୍ଷତା ଅଛି, ବାକି ବିଭିନ୍ନ ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ଆମକୁ ମାନଙ୍କୁ ଆଗକୁ ବଢ଼ିବାକୁ ପଡିବ। ପ୍ରତ୍ୟେକ ଜାତିର ଉତ୍ଥାନ ଏବଂ ପତନ ଅଛି, ସମୟର ଚକ୍ର ଅନୁସାରେ ଉପର ତଳ ହେଇକରି ଚାଲେ। ଠାକୁରଙ୍କର ଯଦି ଦୟା ଥିବ ଆମମାନଙ୍କର ଅର୍ଥନୈତିକ ଅବସ୍ଥା ଆଗକୁ ଭଲ ହବ। ମୋର ସ୍ୱପ୍ନ ହେଲା ଯେ ଆମ ଓଡ଼ିଆମାନେ ସଂଖ୍ୟା ଅନୁସାରେ ବିଭିନ୍ନ କ୍ଷେତ୍ରରେ ଆଗକୁ ଯାଆନ୍ତୁ। ଗୋଟେ ହେଲା ସଂଖ୍ୟା ଆଉ ଗୋଟେ ହେଲା ଆମମାନଙ୍କର ଯୋଉ ମାନ ବା କ୍ୱାଲିଟି, କ୍ୱାଣ୍ଟିଟି ଆଣ୍ଡ କ୍ୱାଣ୍ଟିଟି ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ସେ ତେଣିକି ପ୍ରାଦ୍ୟୋଗିକୀ କ୍ଷେତ୍ରରେ ହଉ, ବିଜ୍ଞାନ କ୍ଷେତ୍ରରେ ହଉ, କିମ୍ବା ରାଜନୈତିକ କ୍ଷେତ୍ରରେ ହଉ, ମୋର ସ୍ୱପ୍ନ ଅଛି ଦେଖିବା ପାଇଁ, ମୋ ଆଶା ଅଛି ଯେ ଦିନେ ହୁଏତ ଆମମାନଙ୍କର ଜୀବଦ୍ଦଶାରେ ଓଡ଼ିଆମାନେ ସେଇ ଶୀର୍ଷ ସ୍ଥାନକୁ ପହଞ୍ଚିବେ, ହୁଏତ କିଛି ନୋବେଲ ପ୍ରାଇଜ୍ ପାଇବେ, ହୁଏତ କିଛି ଆମ ଆମ ଦେଶର ହୁଏତ ଜଣେ ପ୍ରଧାନମନ୍ତ୍ରୀ ଦିନେ ଓଡ଼ିଆ ହେବେ। ଏଇସବୁ ଦେଖିବାର ଇଚ୍ଛା ଅଛି। ଆଉ ସେସବୁ କ୍ଷେତ୍ରରେ ଆମେମାନେ କ'ଣ କରିପାରିବା? ଆମେମାନେ ହେଲୁ ଗୋଟେ ଗୋଟେ ଗୁଣ୍ଡୁଚି ମୂଷା। ଆମେ ଆପଣ ଏଇଠି ଚାରି ଜଣ ଆମେ ବସିଛୁ, ଆମେମାନେ ଚାରି ଜଣ ଅଛୁ, କିନ୍ତୁ ଆମେମାନେ ୱି ଆର୍ ରେପ୍ରେଜେଣ୍ଟିଂ ଏ ବ୍ରଡର୍ କମ୍ୟୁନିଟି। ଆମେ ଅନେକ ଓଡ଼ିଆ ଅଛନ୍ତି ଏଠି ଯୋଉମାନେ ବହୁତ ଭଲ ଭଲ କାମ କରୁଛନ୍ତି, ଆମେମାନେ ସେମାନଙ୍କୁ ସେମାନଙ୍କର କହିପାରିବା ପ୍ରତିନିଧିତ୍ୱ କରୁଛୁ। ସମସ୍ତେ ଯଦି ସ୍ୱଳ୍ପ ସ୍ୱଳ୍ପ ମାତ୍ରାରେ ଆମେମାନେ ଯଦି ଏ ରାଜ୍ୟର ଆମମାନଙ୍କର ଲୋକମାନଙ୍କର ଉନ୍ନତି କରିବା ପାଇଁ ଚେଷ୍ଟା କରିପାରିବୁ, ତାହେଲେ ସମସ୍ତେ ଯଦି ଅଳ୍ପ ଅଳ୍ପ ପ୍ରଚେଷ୍ଟା କରିବେ ତାହେଲେ ରାଜ୍ୟର ଉତ୍ତରୋତ୍ତର ଉନ୍ନତି ନିଶ୍ଚିତ ଭାବରେ ଆମେ ଆଲୋଚନା କରିବା। ଆମ ସହିତ ଜଣେ ଦର୍ଶକ ଯୋଡ଼ି ହୋଇଛନ୍ତି, ଶ୍ରୀଯୁକ୍ତ ବିରଞ୍ଚିକର। ବିରଞ୍ଚିକରଙ୍କର କ'ଣ କହି ଆଲୋଚନାରେ ତାଙ୍କର ମତ ଶୁଣିବା, ପୁଣି ଆଲୋଚନାକୁ ବଢ଼େଇବା। ଆପଣଙ୍କର ଇଚ୍ଛା ଅଛି ଓଡ଼ିଆ ନୋବେଲ ପାଉ, ଓଡ଼ିଆ ବି ପ୍ରଧାନମନ୍ତ୍ରୀ ହଉ, ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ଇଚ୍ଛା ଥିଲେ ଆଉ ପରିଶ୍ରମ ଆମେ କଲେ ନିଶ୍ଚିତ ଭାବରେ ଏ ଆଶା ବି ଓଡ଼ିଆଙ୍କର ପୂରଣ ହୋଇପାରିବ। ଶ୍ରୀଯୁକ୍ତ ବିରଞ୍ଚିକର, ମୁଁ ମଧ୍ୟ ସମସ୍ତଙ୍କୁ ନମସ୍କାର। ମୁଁ ମଧ୍ୟ କାଲିଫର୍ଣ୍ଣିଆରେ ଅଛି ଆଉ ଶନିବାର ଟେମ୍ପଲରେ ଯେଉଁ ରଥଯାତ୍ରା ହେଲା ମୁଁ ଦେଖିବା ପାଇଁ ଯାଇଥିଲି ଆଉ ଖୁବ୍ ଉପଭୋଗ କଲି। ଆଉ ମୁଁ ଏଠି ଯେଉଁ ଭଲେଣ୍ଟିୟର ମାନେ ସବୁ କାମ କରନ୍ତି ମୁଁ ସମସ୍ତଙ୍କୁ ଜାଣିଛି, ଆଉ ବହୁତ ଖୁସିର ସହିତ ରଥଯାତ୍ରା ହେଇଥିଲା ଆଉ ବହୁତ ଉପଭୋଗ କଲି। ଆଉ ମାନେ ଏ ଯେଉଁ ଟିଭିରେ ଯେଉଁ ପ୍ରେଜେଣ୍ଟେସନ୍ ହେଉଛି ଶୁଣି ଖୁସି ହେଲି, ସେଇଥିପାଇଁ ଜଏନ୍ କରିଥିଲି, ଭଲ ଲାଗିଲା। ଆଜ୍ଞା ଧନ୍ୟବାଦ, ଧନ୍ୟବାଦ ଆପଣ ଆସିଲେ, ଆପଣଙ୍କର ବିଷୟ ରଖିଲେ। ରଥଯାତ୍ରା ଆପଣଙ୍କ ସ୍ଥାନରେ ହେଲା, ଏବେ ତ କୋଭିଡ଼ର ସମସ୍ୟା ଭିତରେ ଓଡ଼ିଶାରେ କେବଳ ପୁରୀରେ ଶ୍ରୀଜଗନ୍ନାଥଙ୍କ ରଥଯାତ୍ରା ସେବାୟତମାନଙ୍କ ଦ୍ୱାରା ହିଁ ଅନୁଷ୍ଠିତ ହେବାର ସୁଯୋଗ ଏଠି ଥିଲା, କିନ୍ତୁ ମହାପ୍ରଭୁଙ୍କ ରଥଯାତ୍ରା ହେଲା, ବହୁତ ସୁରୁଖୁରୁରେ ହେଲା, ନିଶ୍ଚିତ ଭାବରେ ଇଏ ଖୁସିର ବିଷୟ। ଆମେ ଆଲୋଚନା କରୁଥିଲେ ଇଏ ଜାତି ନନ୍ଦିଘୋଷକୁ ଆଗକୁ ନେବା ପାଇଁ ଆପଣମାନଙ୍କର ଯେଉଁ ସ୍ୱପ୍ନ ରହିଛି,
ଆଉ ଓଡ଼ିଶାର ବର୍ତ୍ତମାନ ସ୍ଥିତି ସହିତ ଆପଣଙ୍କୁ କେମିତି ଯୋଡ଼ୁଛନ୍ତି? ଆପଣ ଓଡ଼ିଶାର କେଉଁ ଅଞ୍ଚଳରୁ ଆସିଥିବେ, ସେ ଅଞ୍ଚଳ ସହିତ ଆପଣ ଯୋଡ଼ି ହୋଇକି ଥିବେ, ସେ ଅଞ୍ଚଳର ସ୍ଥିତି, ସେ ଅଞ୍ଚଳର ଲୋକମାନଙ୍କର ବିକାଶର ଚିନ୍ତା, ଶିକ୍ଷା, ସ୍ୱାସ୍ଥ୍ୟ, ଇଏ ସମସ୍ତ ବିଷୟରେ ଆପଣ ଅଳ୍ପ ବହୁତ ଅବଗତ ଥିବେ। ଆପଣଙ୍କର ଓଡ଼ିଶାକୁ ଆଗକୁ ନେବା ପାଇଁ ଆପଣଙ୍କର ମତ କ'ଣ ରହିଛି? ତାପରେ ଆପଣଙ୍କ ଆମ ଦର୍ଶକମାନଙ୍କ ସହିତ ବି ତାର ଆଲୋଚନା କରିବା। ଆଜ୍ଞା, ମୁଁ ଆସିଛି କେଉଁଝରରୁ। ଆଜ୍ଞା ଆଜ୍ଞା, ଆମେ ତ ନିଶ୍ଚୟ କୋଭିଡ ପାଇଁ ଆମେ ଯାଇପାରୁନୁ, କିନ୍ତୁ ପ୍ରତି 3-4 ବର୍ଷରେ ଆମେ ଯାଉ, ଆଉ ଡେଫିନେଟଲି କେଉଁଝରରେ ଇମ୍ପ୍ରୁଭ ପ୍ରତିବର୍ଷ ହଉଛି ଆମେ ଦେଖୁଛୁ। ଆମ ଘର ସେ ଜଗନ୍ନାଥ ମନ୍ଦିର ଆଉ ରଥ ପାଖରେ, ତେଣୁ ଆମ ପିଲାବେଳୁ ମୁଁ ସବୁ ସେ ଜଗନ୍ନାଥଙ୍କର କଲଚର ସବୁ ଇନଫ୍ଲୁଏନ୍ସ ହେଇକି ବଢିଛି। କିନ୍ତୁ ଆମର ଏଠି ଆମର ଯୋଉ ଓଡ଼ିଆର ସଂସ୍କୃତି ଆଉ କଲଚର କେମିତି ବଞ୍ଚେଇ ରଖିବା, ଆମେ ମୁଁ ଆସିଲିଣି ଆମେରିକାକୁ 40 ବର୍ଷ ହେଇଗଲାଣି, କିନ୍ତୁ ପ୍ରତି ୟୁନୋ ଏଭ୍ରି ଇୟର ନୂଆ ନୂଆ ସବୁ ଓଡ଼ିଆ ମାନେ ସବୁ ଆସୁଛନ୍ତି। ଆମେ ଆମେ କଣ ଚାହୁଁଛୁ ଏବଂ ବହୁତ ସକ୍ସେସଫୁଲି ହଉଛି, ସବୁ ୟଙ୍ଗ ଯେତେ ସବୁ ଆସୁଛନ୍ତି ଓଡ଼ିଆ ଫ୍ୟାମିଲି, ତାଙ୍କୁ ଏନଗେଜ କରି ସେମାନେ କେମିତି ଇନଭଲ୍ଭ ହୁଅନ୍ତୁ ରଥ କରିବାରେ କି ରଥ ଜଗନ୍ନାଥଙ୍କ ସେବାରେ। ଆଉ ଆକ୍ଚୁଆଲି ୱି ଆର୍ ପ୍ରାଉଡ୍ କିନ୍ତୁ ଆମର ସବୁ ୟଙ୍ଗ ଜେନେରେସନ ସବୁ ଓଡ଼ିଆ ମାନେ ବହୁତ ଇନଭଲ୍ଭ ଅଛନ୍ତି, ଆଉ ବହୁତ ଏନ୍ଥୁଜିଆଷ୍ଟିକ ଆଉ ବହୁତ କାମ ବି କରୁଛନ୍ତି। ସେଇଟା ସବୁ ଆକ୍ଚୁଆଲି ଦାଟ୍ସ ଦ ବେଷ୍ଟ ୱେ ଟୁ ମାନେ କଣ୍ଟିନ୍ୟୁ ଦ ଟ୍ରାଡିସନ। ନିଶ୍ଚିତ ଭାବରେ ଆଉ ଜଣେ ଦର୍ଶକ ଆମ ସହିତ ଯୋଡ଼ି ହୋଇଛନ୍ତି, ଶ୍ରୀଯୁକ୍ତ ଧନଞ୍ଜୟ ଭଞ୍ଜ। ଧନଞ୍ଜୟ ବାବୁ କୁହନ୍ତୁ। ଆଜ୍ଞା ନମସ୍କାର, ସଞ୍ଜୟ ବାବୁ। ଆଜ୍ଞା ଧନଞ୍ଜୟ ବାବୁ କୁହନ୍ତୁ। ମୋର ପ୍ରଶ୍ନ ଏତିକି କି ବହୁତ ଭଲ କଥା ଆଜି ଯୋଡ଼ିଏ କଥା ଯୋଡ଼ା ହେଇଛି, ଗୋଟେ ସଂସ୍କୃତି ଜଗନ୍ନାଥ ସଂସ୍କୃତି ସହିତ ଓଡ଼ିଶାର କିପରି ବିକାଶ ହବ, ଓଡ଼ିଶାର ରଥ କେମିତି ଆଗକୁ ବଢ଼ିବ, ଯେମିତି UP ଗୁଜୁରାଟ ମହାରାଷ୍ଟ୍ର ପ୍ରତିବର୍ଷ ବା ବାଇଲିଙ୍ଗୁଆଲ 2 ବର୍ଷରେ ଥରେ ଭାଇବ୍ରାଣ୍ଟ ଗୁଜୁରାଟ UP ସମିଟ ଏମିତି କରାହୁଏ, ଆମର ମଧ୍ୟ ଓଡ଼ିଶା ସରକାର କରୁଛନ୍ତି, ବିଦେଶରୁ ପୁଞ୍ଜି ନିବେଶ କରିବା ପାଇଁ କମ୍ପାନୀ ଆସୁଛନ୍ତି। ଆପଣମାନେ ଯେଉଁ ଚାରି ମୂର୍ତ୍ତି ବସିଛନ୍ତି, ଚାରି ଜଣ ଅତିଥି ପରୁ ଯେତେ କାଲିଫର୍ଣ୍ଣିଆରେ ଅଛନ୍ତି, ଟରଣ୍ଟୋରେ ଅଛନ୍ତି, ଆମେରିକାରେ ଅଛନ୍ତି, ସିଲିକନ୍ ଭ୍ୟାଲିରେ, ଆପଣ 40-30 ବର୍ଷ ହେଲା ରହିଲେଣି, ନୂଆ ନୂଆ ପିଢ଼ିଙ୍କୁ ନେଇକି ସେଠି ସେଟଲ୍ କରୁଛନ୍ତି, ତ ଆପଣମାନେ ଓଡ଼ିଶା ପ୍ରତି ଆପଣଙ୍କର କେନ୍ଦୁଝର ହଉ, ଆପଣଙ୍କ ରାଜ୍ୟ ହଉ, ଆପଣଙ୍କ ଦେଶ ପ୍ରତି ଯେଉଁ ମମତା, ସେ ମମତାଟା ଯଦି ଫାଇନାନ୍ସିଆଲି ଯେମିତି ସଞ୍ଜୟ ବାବୁ କହୁଥିଲେ ଓଡ଼ିଶାର ପ୍ରଗତି ପାଇଁ, ଓଡ଼ିଶାକୁ କେହି ଦରିଦ୍ର ନ କହନ୍ତୁ, ଏଇଟାକୁ ଦୂର କରିବା ପାଇଁ, ଗରିବୀ ନିବାରଣ କରିବା ପାଇଁ ଆପଣମାନଙ୍କ ତରଫରୁ କିଛି ସଂସ୍ଥା, ଯେମିତି ମନ୍ଦିର ପ୍ରତି ଆଧ୍ୟାତ୍ମିକ ଅଛି, ସେମିତି ଆପଣ ନିଜ ପ୍ରତି ନିଜ ମାତୃଭୂମି ପ୍ରତି ଆପଣ କିଛି ସହଯୋଗ କରୁଛନ୍ତି କି, CSR ମାଧ୍ୟମରେ ଫଣ୍ଡିଂ କରୁଛନ୍ତି କି, NGO ଟାଇପ୍ କିଛି ସୋର୍ସ ଫଣ୍ଡ ରେଜିଂ କରିକି ଆମ ଓଡ଼ିଶାର, ଆମ କେନ୍ଦୁଝରର, ଆମର କୋରାପୁଟର, KBK ଅଞ୍ଚଳର ଡେଭଲପମେଣ୍ଟ ପାଇଁ, ଖାସ କରିକି ସରକାରଙ୍କ ସହିତ ହାତ ମିଳେଇକିରି, ଆମର ଯେମିତି ମିଡିଆ ବାଲା କରୁଛନ୍ତି, ଅର୍ଗସ ବାଲା ଯେମିତି କରୁଛନ୍ତି, ସେମିତି ଆପଣ ଟଣାଟଣି କରିକି କିଛି ସପୋର୍ଟ କରିବା ପାଇଁ ଉଦ୍ୟମ କରିଛନ୍ତି କି, ସେଠି ମୁଁ ଜାଣିବାକୁ ଚାହୁଁଛି। ନମସ୍କାର, ମୁଁ ଏଇ ପ୍ରଶ୍ନଟାକୁ ଟିକେ ନେବା ପାଇଁ ଚାହୁଁଛି। ଟିକେ ପ୍ରଥମ କରି ମୁଁ ଗୋଟେ ଜିନିଷ କହିବାକୁ ଚାହୁଁଛି, ଆପଣ ଯୋଉ କହିଲେ ଆମର ଏଠି ଜଗନ୍ନାଥ ସଂସ୍କୃତିକୁ ଆମେ ବଢେଇବାକୁ ଚାହୁଁ, ଜଗନ୍ନାଥ ସଂସ୍କୃତିକୁ ବଢେଇବାଟା ଆମର ମୂଳ ଲକ୍ଷ୍ୟ, ଆମେ ସମସ୍ତେ ହେଲୁ ସେବକ, ଆମର ସବୁ ଯେତେ ସବୁ କାମ କରୁଛୁ ଆମେ ସେବା ହେଇପାରୁନୁ, କିନ୍ତୁ ଭଗବାନଙ୍କର ସେବା କରିକରି ତାଙ୍କର ସଂସ୍କୃତିକୁ ବଢୁ। ଆପଣ ଦ୍ୱିତୀୟ ପ୍ରଶ୍ନ ହେଲା ଆମେ ମାନେ କଣ କରିପାରିବୁ ଆଉ କଣ କରିପାରୁଛୁ, ସେଇ ବିଷୟରେ ମଧ୍ୟ ମୁଁ କହିବାକୁ ଚାହୁଁଛି। ମୁଁ ଆଉ ଗୋଟେ ଅର୍ଗାନାଇଜେସନ ଆମ ଏଇ କମ୍ୟୁନିଟିରେ ଇନଭଲ୍ଭ ଅଛି, ଯୋଉଟାକି କହୁଛନ୍ତି ଇଣ୍ଡୋ ଆମେରିକାନ ସେଭକ୍ସ ଫାଉଣ୍ଡେସନ, ଆପଣ ସେଥିରେ ମଧ୍ୟ ସେଭକ୍ସ ଅଛି। ଏଇ ଅର୍ଗାନାଇଜେସନଟା ଆମର ଯେତେବେଳେ ସାଇକ୍ଲୋନ ହେଇଥିଲା 1999 ପାରାଦୀପରେ ଯୋଉ ହେଇଥିଲା ସାଇକ୍ଲୋନ, ସେତିକି ସମୟରେ ଏଇ ଅର୍ଗାନାଇଜେସନଟା ଆମେ ଏଇଠି ଭଲେଣ୍ଟିୟର ମାନଙ୍କୁ ସେବକ ମାନଙ୍କୁ ନେଇକି ବାହାର କରିଥିଲୁ, ଆରମ୍ଭ କରିଥିଲୁ। ସେତେବେଳେ ତ ସାଇକ୍ଲୋନ ଆଫେକ୍ଟେଡ, ଫାନି ଆଫେକ୍ଟେଡ, ଯେତେ ସାଇକ୍ଲୋନ ଯେତେ ସବୁ ତ କହୁଛୁ, ଆମର ମୂଳ ଲକ୍ଷ୍ୟ ହେଲା ଶିକ୍ଷା, ଶିକ୍ଷାର ମାନଦଣ୍ଡଟାକୁ କେମିତି ଆମେ ବଢିବୁ, ସେ ତାଫଳରେ ଆମର ଯୁବପିଢ଼ି ମାନେ ସେମାନେ କେମିତି ଆଗକୁ ଆଗେଇ ପାରିବେ, ସେଥିପାଇଁ ଏଇ ସଂସ୍ଥା ମାଧ୍ୟମରେ ଆମେ NGO ହଉ,
ଆମେ ବିଭିନ୍ନ ପ୍ରକାର ଜାଗାରେ ସ୍କୁଲ ଠୁ ଆରମ୍ଭ କରି ଇଭେନ୍ ଏବେ ଯୋଉ କୋଭିଡ ସମୟରେ ଅନଲାଇନ୍ ଲର୍ଣ୍ଣିଂ ଆମର କେତେ ଗୁଡ଼ା ଅର୍ଗାନାଇଜେସନ ଅଛି, ଗୋଟେ ଆଭେକି ବୋଲି ଗୋଟେ ଅର୍ଗାନାଇଜେସନ ଅଛି ଶିକ୍ଷା ମାଧ୍ୟମରେ, ଆମେ ମଧ୍ୟ ହଁ ସେଇ ସିଟ୍ସ ମଧ୍ୟ ଗୋଟେ ଅଛି, ତାକୁ ନେଇକରି ଆମେ ଅଲରେଡି ଆଗେଇ ଚାଲିଛୁ, କିନ୍ତୁ ସେତିକିରେ ସରିବନି। ଏଇଟା ତ ଅନଲିମିଟେଡ୍, ଆମର ଦେବେନ୍ଦ୍ର ବାବୁ ଯୋଉ କହିଲେ ଆମେ ଜଣକୁ ଯଦି ପ୍ରଧାନମନ୍ତ୍ରୀ କରିବାକୁ ଚାହିଁବା ବା ଜଣକୁ ନୋବେଲ ଲରେଟ୍ ପାଇବାକୁ ଚେଷ୍ଟା କରିବାକୁ ପଡ଼ିବ, ତାଙ୍କର ଫାଉଣ୍ଡେସନଟାକୁ ଆମେ ଷ୍ଟ୍ରଙ୍ଗ କରିବାକୁ, ସେ ଫାଉଣ୍ଡେସନଟା କେବଳ ଶିକ୍ଷା ମାଧ୍ୟମରେ ହିଁ। ନିଶ୍ଚିତ ଭାବରେ ଆମର ଆଉ ଜଣେ ଦର୍ଶକ ଯୋଡ଼ି ହେଇଛନ୍ତି, ଶୁଭଶ୍ରୀ। ଶୁଭଶ୍ରୀ ମ୍ୟାଡ଼ାମ କୁହନ୍ତୁ। ନାଇଁ ମୋର କିଛି ପଚାରିବାର ନାହିଁ, ବାସ୍ ମୁଁ ଭିଡିଓ ଅନ୍ କରିକି ବାସ୍ ଶୁଣୁଥିଲି। ଆଜ୍ଞା ଆଜ୍ଞା କୁହନ୍ତୁ ମ୍ୟାଡ଼ାମ, ଆମେ କିଛି ବି କିଛି ବି କିଛି ବି ଆଲୋଚନାରେ ଅଂଶଗ୍ରହଣ କରିପାରିବେ ପ୍ରଶ୍ନର। ମୋର ଗୋଟେ କହିବାର ଥିଲା ଟୁ ମୁଁ କୁହନ୍ତୁ ମ୍ୟାଡ଼ାମ। ଆଜ୍ଞା ହଁ ସରିତା ମ୍ୟାଡ଼ାମ, ହଁ କୁହନ୍ତୁ ସରିତା ମ୍ୟାଡ଼ାମ। ସରି ସରି ମୁଁ କହୁଥିଲି, ନାଇଁ ମୁଁ ସରିତା, ମୁଁ ସାଣ୍ଟା କ୍ଲାରାରେ ରହେ। ଆପଣ ଯୋଉ କହିଲେ ଚାରି ମୂର୍ତ୍ତି ବସିଛନ୍ତି, ଦେ ଡୁ ସୋ ମଚ୍, ସେମାନେ ମାନେ ସନିଭିଲ୍ ଟେମ୍ପୁଲଟା ଯେ ଜଗନ୍ନାଥ ଯେବେ ବସିଲେ ସେଇଠୁ ଆଜି ପର୍ଯ୍ୟନ୍ତ ଆମର ସେକେଣ୍ଡ ରଥ ହେଲା। ମୁଁ ଭଲେଣ୍ଟିୟର କରେ, ମୁଁ ଯାଏ ଖାଲି, ଆମର ଜୟଶ୍ରୀ ନାନୀ ଅଛନ୍ତି ଅଲଗା, ଏବେ ସବୁ ସାନ ଭଉଣୀ ମାନେ ବି ସବୁ ବଢିଆ ବଢିଆ ଖାଇବା ବନାଉଛନ୍ତି, ତ ମାନେ ପ୍ରସାଦଟା ବି ଯୋଉ ବନେ ସ୍ନିଗ୍ଧା ନାନୀ ଜୟଶ୍ରୀ ନାନୀ, ତ କ୍ୱାଲିଟି ଫୁଡ୍ ଯୋଉ ଓଡ଼ିଶାର ଯୋଉ ଭୋଗଟା ପୁରୀ ଆମର ଏଠି ଯୋଉ ରଥଯାତ୍ରା ବାହୁଡ଼ାରେ ମାନେ ଯୋଉ କ୍ୱାଲିଟି ଅଫ୍ ଭୋଗ ଯୋଉ ଏଠି ତିଆରି କରୁଛନ୍ତି ନାନୀ ମାନେ ଭଉଣୀ ସାନ ଭଉଣୀ ମାନେ, ମାନେ ମୁଁ ଟିକେ ମାନେ ଆଇ ଜଷ୍ଟ ୱାଣ୍ଟେଡ୍ ଟୁ ହାଇଲାଇଟ୍ ଦାଟ୍। ଆଉ ଏଠି ପୂଜା ଇଭିନ୍ କାନ୍ତିଅପା, ସୁଦାମ ସାହୁଙ୍କର ୱାଇଫ୍ କାନ୍ତିଅପା, ସିଏ ଗୋଟେ ଯେତେବେଳେ ଜଗନ୍ନାଥ ଫେରନ୍ତି ଯୋଉ କଜିଆଟା ବି ସି ହାଜ୍ ରିଟିନ୍ ଏ ସ୍କ୍ରିପ୍ଟ, ଆମେ ସବୁ ଡ୍ରାମା କରୁ ମାନେ ଯୋଉ ମାନେ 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 ଲାଗେ ଯେମିତି ଆମକୁ କିଛି ୱି ଆର୍ ନଟ୍ ମିସିଂ ଏନିଥିଂ, ବଟ୍ ଅଫକୋର୍ସ ପୁରୀ ପୁରୀ ଏଠି ଏଠି, ବଟ୍ ଆଇ ମୁଁ ପର୍ସନାଲି ମୁଁ କିଛି ମାନେ ଦୁଃଖ ଲାଗେ ଓଡ଼ିଶାରେ ନାଉ, ବଟ୍ ଏଠି ଭାଇ ଏଇ ଚାରି ଭାଇ ଆଉ ଓଡ଼ିଆ କମ୍ୟୁନିଟି ଦେ ଡେଫିନେଟଲି ଟେକ୍ କେୟାର ଅଫ୍ ମାଇ ସୁଖ ମାନେ ଦେ ମେକ୍ ମି ହାପି ଡ୍ୟୁରିଂ ରଥଯାତ୍ରା ବାହୁଡ଼ା। ତାପରେ ଆମର ମନ୍ଥଲି ପ୍ରୋଗ୍ରାମ ବି ସବୁ ହୁଏ, ଆଣ୍ଡ ଦେବେନ୍ଦ୍ର ଭାଇନା ନିଜେ ହି ଇଜ୍ ଏ ଭେରି ବ୍ରିଲିଆଣ୍ଟ ଗାଏ, ବଟ୍ ସେମାନେ ସେଥିରେ ପୂଜା କରନ୍ତି ମାନେ ଟେମ୍ପୁଲ କୋଉ ଟେମ୍ପୁଲର ନନା ବି ଏତେ ଏତେ ଡିଟେଲ ଜାଣିନଥିବେ, ମାନେ ଜାଣିଥିବେ ବଟ୍ ଦେବେନ୍ଦ୍ର ଭାଇନା ଇଜ୍ ଲାଇକ୍ ମାନେ କୌଣସି ନନାଙ୍କୁ କ୍ୟାନ୍ ବିଟ୍ ହିମ୍ ଏନି ଟାଇମ୍। ତାହେଲେ ଦେବେନ୍ଦ୍ର ବାବୁଙ୍କଠୁ ଗୋଟିଏ ଜଗନ୍ନାଥଙ୍କ ଶ୍ଳୋକ ଶୁଣିବା ତାହେଲେ ଆଉ ଗୋଟେ କହିବାକୁ ଚାହୁଁଥିଲି, ସେ ଯୋଉ ନନ୍ ପ୍ରଫିଟ୍ ବିଷୟରେ ଜଣେ କହୁଥିଲେ ଆମର ISF ଏଠି ଅଛି, ଦେନ୍ ଓସା ଅଲସୋ ଡୁ ଏ ଲଟ୍, ଓସା ଓଡ଼ିଶା ସୋସାଇଟି ଅଫ୍ ଆମେରିକା, ସେମାନେ ବି ଓଡ଼ିଶାରେ ବହୁତ ପ୍ରୋଜେକ୍ଟ କରନ୍ତି, ଡିଫରେଣ୍ଟ କମିଟିଜ୍ ଆର୍ ଦେଆର୍, ସୋ ଓଡ଼ିଶା ନନ୍ ଓଡ଼ିଆ ମାନେ ଏଠିକାର ଆବାସ ପ୍ରବାସୀ ମାନେ ବହୁତ କରୁଛନ୍ତି ଓଡ଼ିଶା, ଆଣ୍ଡ ୱି କ୍ୟାନ୍ ଗିଭ୍ ଇନଫର୍ମେସନ୍ ହୋମ୍ ଟୁ କଣ୍ଟାକ୍ଟ ଯେମିତି ଶିକ୍ଷା ISF ଭେରି ନାଇସ୍ ପ୍ରୋଜେକ୍ଟ, ସେମାନେ ଛୁଆଙ୍କର ପାଠ ପଢ଼ାଉଛନ୍ତି, ଦେ ସେଣ୍ଟ ଏ ରିପୋର୍ଟ ବିକଜ୍ ୱେନ୍ ଆଇ ଡୋନେଟ୍ ସମ୍ ମନି ମୁଁ ମୋ ପାଇଁ ଗୋଟେ ରିପୋର୍ଟ ଆସେ କି ମୋ ପଇସାରେ 10 ଛୁଆ ପଢ଼ୁଛନ୍ତି ଆଜି ଏହା ପଢ଼ିଲେ ସେମାନେ, ୱିଚ୍ ଇଜ୍ ଭେରି କୁଲ୍, ଲାଇକ୍ ଇଲେକ୍ଟ୍ରୋନିକାଲି ଦେ କ୍ୟାନ୍ ପ୍ରୋଭାଇଡ଼୍ ମି ଦାଟ୍ ହାଉ ମାଇ ମନି ଇଜ୍ ବିଙ୍ଗ୍ ସ୍ପେଣ୍ଟ, ଆଣ୍ଡ ଚାରି ମୂର୍ତ୍ତିଙ୍କୁ ନମସ୍କାର। ନିଶ୍ଚିତ ଦେବେନ୍ଦ୍ରବାବୁ, ଆମେ ଆଲୋଚନାକୁ ତ ବଢ଼େଇବା, ଆପଣ ବହୁତ ଭଲ ପୂଜା କରନ୍ତି ବୋଲି ମ୍ୟାଡ଼ାମ କହିଲେ, ଆପଣ ଜଗନ୍ନାଥଙ୍କର ଗୋଟେ ଛୋଟିଆ ଶ୍ଳୋକ କହିବେ, ତାପରେ ପୁଣି ଆମେ ଆଲୋଚନାକୁ ଜାରି ରଖିବା।
ओम निराद्रौ शंख मध्ये सतदा कमले रत्न सिंहालंकारयुक्तं नवघनरुचिरं संस्थितं जाग्रजेना भद्रायाः वामभागे रथचरणयुतं ब्रह्मरुद्रेन्द्रवंद्यं वेदानां सारमीशं स्वजनपरिवृतं ब्रह्मदारुणम्। आज्ञा, बहुत सुंदर। आम सहित आज जन दर्शक मैडम पद्मजा दास जोड़ी होती। पद्मजा मैडम कहत। नमस्कार समस्त को, बहुत बढ़िया आलोचना, बहुत इनफॉर्मेटिव। मु सरिता जगदीता मैडम को संगरे खाली टिके एडिशन करिया चाहूँगी। आमे भी मंदिर शनिवेल मंदिर संगरे जगन्नाथ संस्कृति संगे जड़ित, तो आम जब नुआ आसलु प्रथम थर पर आमेरिका आसलु, सुदाम साहू भाई जी बसचंती संस्पर्श आसिकी आम एठार ओडिया कम्युनिटी विषय जानलु, आउ एमती जगन्नाथंकर पूजा एत रीतिनीति हुए। देवेन्द्र भाईना जमी आप श्लोक शुणिले पूजा पद्धति भी सेमती जटिल भाव करती, तो से जिनसा बहुत निरा अलग प्रकार अन्य जिते ओडिया मानने खाली तो भाईना पंडित नुहत, पंडित सांगे गोटे आईटी सीनियर ज्ञान पूजा विषय से जिन बहुत आकृष्ट कर नुआ नुआ कि आसचंती, तो मोर खाली गोटे प्रश्न तो नहीं खाली जानिया को चाहिए कि आम नुआ जो मैंने आसचंती इठी की देवेन्द्र भाई सुदाम भाई रुद्र भाई आ किशोर भाई केमती आम संस्कृति विषय जनवा पूजा करवा रथ यात्रा जगन्नाथ सब पूजा रीति नीति सांगे हाथ मिले के चलिए। नमस्कार। थैंक यू पद्मजा। नुआ जो मैंने आसुछंती से मानको जोड़ियाटा बेसी कष्ट नुहे, सेम टाइम जो मैंने आसुछंती तांकर भी निजस्व इच्छा के अच्छी सेटा भी देखिया को पड़िबो। बहुत लोग एमती भी अच्छंती जो मैंने टिके अवॉइड करंती ग्रुप रे मिसिया पे, किंतु बहुत लोग भी अच्छंती आसंती एमती नॉर्मली मंदिर बुलिया पे आसंती। एग्जांपल देवी आम बाउड़ा पर दिन रथ डिस्मेंटल कर जने युवक जन आसिक पचारे कौन काली बाउड़ा हूँ कि मुझे आम गत काली सर मुझे पचारि कौट आसान कौन कर कटक आसला यूएस आस सो सेम जस्ट जैसे किए आसिक स्वेच्छा पचारा आम डेफिनेटली आम एड कर ग्रुप रे एड करदेलु आ माने बहुत खुशी रे कहले हाँ नेक्स्ट जब फंक्शन हम मुझे सहित जो सो सेटा हूँ कौन कह टू वे कम्युनिकेशन सो आम तो चेष्टा करूँ आम मेम्बर बढ़तु लोक बेसी बेसी पार्टिसिपेट करूँ आउ भी अदर थिंग इज जे से जो नुआ ना आसने भी टे चेष्टा कर दरकार जो कौटी अच्छा आम ओडिया भाई मैंने कि ये कौटी मंदिर अच्छी कि कौटी रथयात्रा हूँ कि जगन्नाथ स्थापना होती तो यहाँ दी आड़ चेस्टा दरकार चाहती पद्मजा को किशोर जहाँ कहले दिटा जिनस आम जो मैंने आसुच्चा प्रतिभा को आम जब आम संस्कृति सहित जोड़ी पार गोटे भजन जो मैंने भल भजन संगीत करोटा कि ग्रुप अच्छे भजन ग्रुप जो थे इनवैट कले आज प्रतिभा प्रकाश कले जगन्नाथ भक्त भाव प्रदान कले तो विषय कनेक्शन
ତାପରେ ସେକେଣ୍ଡ ଜିନିଷ ହଉଛି ଆମେ ଯେ ଖାଲି ଓଡିଆଙ୍କ ଭିତରେ ସୀମିତ ରହିଲେ ହବନି, ଆମେ କେମିତି ବାହାରେ ଆମର ଯୋଉଠି ନନ୍ ଓଡିଆ ମାନେ ବି ଏଠି ଅଛନ୍ତି ବହୁତ ଆମେରିକାରେ, ତାଙ୍କୁ ମଧ୍ୟ ଆମର ମନ୍ଦିରର ତାଙ୍କର ଯୋଉ ଅଛି ୱେବସାଇଟ ଥ୍ରୁରେ ମଧ୍ୟ ଆମେ କନେକ୍ସନ କରିକିରି ସେଇଟାକୁ ବଢ଼ଉଛୁ। ତେଣୁ ଆମର ମୂଳ ଲକ୍ଷ୍ୟ ରହୁଛି ସମସ୍ତଙ୍କୁ ନେଇକିରି ଏଇ ଉତ୍ସବଟା ପାଳନ କରିବା ପାଇଁ। ଆଉ ଗୋଟେ କଥା ପଦ୍ମଜ, ତମର କଣ୍ଟ୍ରିବ୍ୟୁସନ ବହୁତ ବେଶୀ ଇନ୍ ପବ୍ଲିକ ରିଲେସନ୍ସ ଆଣ୍ଡ ଗେଟିଂ ଦ ୱାର୍ଡ ଆରାଉଣ୍ଡ, ଫେସବୁକ୍ ରେ ହଉ ହ୍ୱାଟ୍ସଆପ୍ ରେ ହଉ, ଆଉ ତମେ ଯେମିତି ପବ୍ଲିସିଟି କରୁଛ ପ୍ରଚାର କରୁଛ ସେଇଠି ଚାଲୁ ରଖ, ସେଇଥିରେ ବି ବହୁତ ନିଶ୍ଚିତ ଭାବରେ। ମୁଁ ଭାବୁଛି ଟିକେ ଆଲୋକଙ୍କ ପାଖକୁ ଯିବା ରଥଦାଣ୍ଡକୁ, ଆଲୋକ ବଡ଼ଦାଣ୍ଡରେ ଠିଆ ହେଇଛନ୍ତି। ଆଲୋକ ରଥ ଦେଖାନ୍ତୁ, ଆଉ ବି କିଛି ଆଲୋଚନା କରନ୍ତୁ। ନିହାତି ଭାବରେ ମୁଁ ପ୍ରଥମେ ଚାରିଜଣ ମହୋଦୟଙ୍କ ସହିତ ଆମର ଅଗଣିତ ଦର୍ଶକମାନଙ୍କୁ ପ୍ରଥମେ ନୀଳଚକ୍ରର ସାନ୍ନିଧ୍ୟ ନେବାକୁ କହିବି, କାରଣ ଭାଗ୍ୟରେ ଥିଲେ ପ୍ରଭୁ ନୀଳଚକ୍ରଙ୍କର ଦର୍ଶନ ମିଳିଥାଏ ଏବଂ ନୀଳଚକ୍ରଙ୍କୁ ଦର୍ଶନ କଲେ ଅନନ୍ତ କୋଟି ଜନ୍ମର ପୁଣ୍ୟ ଫଳ ମିଳିଥାଏ ବୋଲି ବିଶ୍ୱାସ ହୋଇଛି। କିନ୍ତୁ ବଡ଼ କଥା ହେଉଛି ସାର୍, ଆପଣ ଜାଣିଛନ୍ତି ଚଳିତ ବର୍ଷ ରଥଯାତ୍ରା ଗତ ବର୍ଷ ଭଳି ମଧ୍ୟ କୋଭିଡ୍ କଟକଣା ମଧ୍ୟରେ ଅନୁଷ୍ଠିତ ହେଲା, ପୂରାପୂରି ଶୃଙ୍ଖଳିତ ଭାବରେ ଶେଷ କରାଗଲା ଏବଂ ସେବାୟତମାନେ ଅତ୍ୟନ୍ତ ନିଷ୍ଠାର ସହିତ ପାରମ୍ପରିକ ପୋଷାକରେ ଖାଲି ପାଦରେ ରଥ ଟାଣି ଟାଣି ନେଇ ଗୁଣ୍ଡିଚା ଘରକୁ ଗଲେ ଏବଂ ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁ ଆଡ଼ପ ମଣ୍ଡପରେ ଲୀଳା ଖେଳା ସାରିବା ପରେ ବାହୁଡ଼ା ଯାତ୍ରାରେ ପୁନର୍ବାର ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖକୁ ଆସିଲେ ଏବଂ ଗତକାଲି ନୀଳାଦ୍ରି ବିଜୟରେ ମହାପ୍ରଭୁ ଗୋଟି ପହଣ୍ଡିରେ ନୀଳକନ୍ଦରକୁ ବିଜୟ କଲେ ଏବଂ ଶ୍ରୀମନ୍ଦିରରେ ବର୍ତ୍ତମାନ ଚଳଚଞ୍ଚଳ ହୋଇପଡ଼ିଛି। ଯଦି ହୁଏ ଭକ୍ତ କେହି ନାହାନ୍ତି, କିନ୍ତୁ ଶ୍ରୀମନ୍ଦିରରେ ସମସ୍ତ ନୀତିକାନ୍ତି ପୁନର୍ବାର ଆରମ୍ଭ ହୋଇଛି ଏବଂ ଆଜିଠାରୁ ମଧ୍ୟ ନୀଳାଞ୍ଚଳ ଅଭଡ଼ା ମିଳିଛି। ଭକ୍ତ ଶ୍ରଦ୍ଧାଳୁମାନେ ଦୀର୍ଘ ଦିନ ପରେ ମହାପ୍ରଭୁଙ୍କର ନୀଳାଞ୍ଚଳ ଅଭଡ଼ା ପାଇଛନ୍ତି। କିନ୍ତୁ ସମୁଦାୟ ରଥଯାତ୍ରା ଯଦି ଦେଖିବା, ଚଳିତ ବର୍ଷ ପୂରାପୂରି ଶୃଙ୍ଖଳିତ ଭାବରେ ହୋଇଥିଲା। ସମସ୍ତ ସେବାୟତମାନେ ଯେଉଁ ସେବାୟତମାନେ ରଥଯାତ୍ରାରେ ଅଂଶଗ୍ରହଣ କରିଥିଲେ ସେମାନଙ୍କର RT-PCR ଟେଷ୍ଟ କରାଯାଇଥିଲା, ଯେଉଁମାନଙ୍କର ନେଗେଟିଭ୍ ଥିଲା ସେମାନଙ୍କୁ ମଧ୍ୟ ରଥଯାତ୍ରାରେ ସାମିଲ କରାଯାଇଥିଲା। ପୂରାପୂରି ଶ୍ରୀମନ୍ଦିର ପ୍ରଶାସନ ହେଉ କିମ୍ବା ଜିଲ୍ଲା ପ୍ରଶାସନ ହେଉ କିମ୍ବା ପୋଲିସ ପ୍ରଶାସନ ହେଉ, ତିନୋଟି ଯାକ ପ୍ରଶାସନ ସେବାୟତମାନଙ୍କ ସହିତ ବାରମ୍ବାର ଘନ ଘନ ବୈଠକ ଜାରି ରଖିଥିଲେ, ପୂରାପୂରି ଭାବରେ ସମନ୍ୱୟ ରକ୍ଷା କରିଥିଲେ, ଯାହାଫଳରେ କି ଗୋଟିଏ ଶୃଙ୍ଖଳିତ ରଥଯାତ୍ରାର ଉଦାହରଣ ଦେଖିବାକୁ ମିଳିଲା। ବିଶ୍ୱ ପ୍ରସିଦ୍ଧ ଐତିହାସିକ ରଥଯାତ୍ରା ପୁନର୍ବାର ମଧ୍ୟ କୋଭିଡ୍ କଟକଣା ମଧ୍ୟରେ ଅନୁଷ୍ଠିତ ହେଲା। କିନ୍ତୁ ସାର୍, ବଡ଼ କଥା ହେଉଛି ଜିଲ୍ଲା ପ୍ରଶାସନର ଜିଲ୍ଲାପାଳ ହେଉଛନ୍ତି ପୁରୀର ନୂଆ ଥିଲେ ସମର୍ଥ ବର୍ମା ଏବଂ ପୁରୀ SP କନୱାର ବିଶାଲ ସିଂ, ସେ ମଧ୍ୟ ପୁରୀର ନୂଆ ଥିଲେ। ଉଭୟଙ୍କ ପାଇଁ ଚଳିତ ବର୍ଷ ରଥଯାତ୍ରା ଗୋଟେ ଚ୍ୟାଲେଞ୍ଜିଂ ଥିଲା, କାରଣ ତାଙ୍କର ବିଶେଷ ଅଭିଜ୍ଞତା ନଥିଲା। କିନ୍ତୁ ଯେଉଁଭଳି ଭାବରେ ସମସ୍ତଙ୍କ ସହିତ ସମନ୍ୱୟ ରକ୍ଷା କରାଯାଇ ଅତି ଶୃଙ୍ଖଳିତ ଭାବରେ ରଥଯାତ୍ରା ହେଲା, ସମସ୍ତଙ୍କର ଗୋଟେ ପ୍ରିୟ ପାତ୍ରବେଶୀ ହୋଇପାରିଛନ୍ତି। ବିଶେଷ କରି ସାର୍, ଆମେ କହିପାରିବା ପୁରୀ ସହରବାସୀଙ୍କର ଅକୁଣ୍ଠ ସହଯୋଗ ଏବଂ ସମର୍ଥନ, କାରଣ ପୂରାପୂରି 144 ଧାରା ଲାଗୁ କରାଯାଇଥିଲା ପୁରୀ ବଡ଼ଦାଣ୍ଡରେ, କେହି ଯେମିତି ବଡ଼ଦାଣ୍ଡକୁ ଓହ୍ଲେଇ ଆସି ନପାରିବେ ସେଥିପାଇଁ ମଧ୍ୟ ଏନ୍ଫୋର୍ସମେଣ୍ଟକୁ ଆହୁରି କଡ଼ାକଡ଼ି କରାଯାଇଥିଲା। ପୁରୀ SP ମଧ୍ୟ ନିଜେ ବୁଲି ବୁଲିକି ପାଦରେ ଚାଲି ଚାଲିକି ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଥିବା ପ୍ରତ୍ୟେକ କୋଠା, ଲଜିଂ, ଗେଷ୍ଟ ହାଉସ୍ ଏବଂ ଯେଉଁ ହୋଟେଲ ରହିଛି, ଧର୍ମଶାଳା ରହିଛି ଏବଂ ବ୍ୟକ୍ତି ବିଶେଷଙ୍କ ଘର ରହିଛି, ସମସ୍ତଙ୍କୁ ନିଜେ ମଧ୍ୟ ଅନୁରୋଧ କରିଥିଲେ କେହି ବାହାରକୁ ନ ଆସିବା ପାଇଁ। ଠିକ୍ ସେହିଭଳି ଭାବରେ ପରିଲିଖିତ କରାଗଲା, କୌଣସି ବ୍ୟକ୍ତି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଭାଓଲେସନ୍ କଲେ ନାହିଁ, କେହି କଟକଣା ଉଲ୍ଲଂଘନ କଲେ ନାହିଁ, ଯାହାଫଳରେ କି ସମ୍ପୂର୍ଣ୍ଣ ଭାବେ ଶୃଙ୍ଖଳିତ ଭାବରେ ଶେଷ ହେଲା। ଆମେ ଅଛୁ ବର୍ତ୍ତମାନ ବଳଭଦ୍ରଙ୍କ ରଥ ପାଖରେ, ଆପଣ ଦେଖୁଛନ୍ତି ବଳଭଦ୍ରଙ୍କ ରଥର ନିଆରା ଦୃଶ୍ୟ, ଯେହେତୁ ଆଜି ହେଉଛି ଗତକାଲି ନୀଳାଦ୍ରି ବିଜେ ଥିଲା, ଆଜି ବଳଭଦ୍ରଙ୍କ ରଥ ନନ୍ଦିଘୋଷ ରଥ ଏବଂ ଦେବଦଳନ ରଥରୁ ଆଜି ସାରଥିମାନଙ୍କୁ ଓହ୍ଲା ହେଇଛି, ଘୋଡ଼ାମାନଙ୍କୁ ଓହ୍ଲା ହେଇଛି, କାରଣ ବଳଭଦ୍ରଙ୍କ ରଥରେ ସାରଥି ଥାନ୍ତି ମାତଳି ଏବଂ ଜଗନ୍ନାଥଙ୍କ ରଥରେ ସାରଥି ଥାନ୍ତି ଦାରୁକ ଏବଂ ଆମେ କହିପାରିବା ମା ସୁଭଦ୍ରାଙ୍କ ରଥରେ ସାରଥି ଥାନ୍ତି ଅର୍ଜୁନ। ସେମାନଙ୍କୁ ଆଜି ଭୋଇ ସେବାୟତମାନେ ରଥରୁ କାଢ଼ିଛନ୍ତି ଏବଂ ପର୍ଯ୍ୟାୟ ପର୍ଯ୍ୟାୟ କ୍ରମେ ମଧ୍ୟ ରଥ ଭଙ୍ଗା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ, ଯେହେତୁ ରଥଯାତ୍ରା ସରିଯାଇଛି ରଥ ଭଙ୍ଗା କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେବ ଶ୍ରୀମନ୍ଦିର ପ୍ରଶାସନ ନିର୍ଦ୍ଦେଶ ଦେଲା ପରେ। କିନ୍ତୁ ସମ୍ପୂର୍ଣ୍ଣ ଭାବେ ରଥତ୍ରୟ ସିଂହଦ୍ୱାର ସମ୍ମୁଖରେ ଦଣ୍ଡାୟମାନ। ଆମେ ଅତିଥିମାନଙ୍କ ପାଖକୁ ଆସିବା, ଆପଣ ରଥ ପାଖରେ ଥାଆନ୍ତୁ, ସମୟ ଯଦି ହେବ ପୁଣି ଥରେ ଆପଣଙ୍କ ପାଖକୁ ଆସିବା। ଆମେ ଆଲୋଚନା କରୁଥିଲେ, ଆମର ଦର୍ଶକମାନେ ମଧ୍ୟ ଯୋଡ଼ି ହେଉଛନ୍ତି। ରୁଦ୍ରବାବୁ, ଆପଣ କେଉଁଝରର କଥା କହୁଥିଲେ, କେଉଁଝର ଓଡ଼ିଶାର ବୋଧେ ଯେଉଁ ଖଣିଜ ସମ୍ପଦ କେଉଁଝରରେ ରହିଛି, ବୋଧହୁଏ ବିଶ୍ୱର ଆଉ କେଉଁ ଅଞ୍ଚଳରେ ସେତିକି ମୂଲ୍ୟବାନ ଖଣିଜ ପଦାର୍ଥ ଥିବ। ଆ ପରେ ବି କେଉଁଝରରେ ଗରିବୀ ଅଛି, କେଉଁଝରର ମାଟି ତଳେ ଏତେ ପ୍ରାକୃତିକ ସମ୍ପଦ ଥିଲା ପରେ ବି କେଉଁଝର ଓଡ଼ିଶାକୁ ଯେଉଁ ଆଗକୁ ନେବା କଥା, ଯଦି କେଉଁଝରରେ ଏତେ ଲୁହାପଥର ଅଛି, କେଉଁଝରରେ
ଇସ୍ପାତ ଶିଳ୍ପ ଆଗକୁ ଯିବାର ସମସ୍ୟା କ'ଣ ଅଛି ନ ଅଛି ସେ ତ ଅଲଗା ପ୍ରସଙ୍ଗ। ନିଶ୍ଚିତ ଭାବରେ ଆମେ ଓଡ଼ିଆମାନଙ୍କ ପାଇଁ ଇଏ ଚିନ୍ତାର ବିଷୟ। ଭଗବାନ ଆମ ମାଟି ତଳେ ଅନେକ ସମ୍ପଦ ଦେଇଛନ୍ତି, ତାପରେ ବି ଆମେ ଆଗକୁ ଯାଇପାରିନେ, ପଛୁଆ ହୋଇକି ରହିଛେ ଦେଶରେ। ପଛୁଆ ରହିବା କିଛି ଅପରାଧ ନୁହେଁ ଯଦି ଆଗକୁ ବଢ଼ିବା ପାଇଁ ଓଡ଼ିଆ ଜାତିର ଚେଷ୍ଟା ରହିବ। ଇଏ ଚେଷ୍ଟାଟା କେଉଁ ଦିଗରେ ଆମେ କରିଲେ ଓଡ଼ିଆ ଜାତିକୁ ଆଗକୁ ନେଇପାରିବା, ଆଜି ଆମେ ତାକୁ ବି ଆଲୋଚନା କରିପାରିବା। ରୁଦ୍ରବାବୁ ଆପଣ ତ କେଉଁଝରରୁ ଆସିଛନ୍ତି, ଦେବେନ୍ଦ୍ରବାବୁ ଆପଣ ଓଡ଼ିଶାର କେଉଁ ଅଞ୍ଚଳରୁ ଆସିଛନ୍ତି, ଆପଣଙ୍କ ଅଞ୍ଚଳ ବିଷୟରେ କିଛି କହିବେ? ଓଡ଼ିଶାର ବିଭିନ୍ନ ଜାଗାରେ ବଢ଼ିଛି, ବାପା ଥିଲେ ଏବେ ଅବସରପ୍ରାପ୍ତ, ସେ କିନ୍ତୁ କଲେଜରେ ଅଧ୍ୟାପକ ଥିଲେ, ପ୍ରାଧ୍ୟାପକ ହେଇକି ଅବସର ନେଇଛନ୍ତି। ତେଣୁ ମୋର ଜନ୍ମ ହେଲା ଭଦ୍ରକ, ତାପରେ ମୁଁ ବାରିପଦାରେ ବଢ଼ିଛି, ତାପରେ ବଲାଙ୍ଗୀର, ତାପରେ ଯାଜପୁର, ଏବେ ବାପା ମା ଅଛନ୍ତି ଭୁବନେଶ୍ୱରରେ। ତେଣୁ ଓଡ଼ିଶାର କୌଣସି ଗୋଟିଏ ଅଞ୍ଚଳରୁ ନୁହେଁ, ମୋତେ ଲାଗେ ମୁଁ ସମଗ୍ର ଓଡ଼ିଶାରୁ ରହିଛି। ନିଶ୍ଚିତ ଭାବରେ ଆପଣ ଅରିଜିନ୍ ତ ଓଡ଼ିଶାର ଉପକୂଳ ଅଞ୍ଚଳରୁ, ଭଦ୍ରକରୁ ଆପଣ ବାଲେଶ୍ୱରରୁ ଗଞ୍ଜାମ ପର୍ଯ୍ୟନ୍ତ ଓଡ଼ିଶାର 480 କିଲୋମିଟରର ସୁଦୀର୍ଘ ବେଳାଭୂମି ରହିଛି। ଇଏ ଓଡ଼ିଶାର ଅର୍ଥନୀତିକୁ ଆଗକୁ ନେବା ପାଇଁ ଯେଉଁ ସମୁଦ୍ର ତଟ, ସମୁଦ୍ର ଇଏ ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବାର କ୍ଷମତା ରଖୁଛି, ଆଗକୁ ନେବାର ସମ୍ଭାବନା ଯୋଗ ଦେଉଛି। ଆପଣ ବୋଧେ ଆପଣ କହିଲେ ବଲାଙ୍ଗୀର ଅଞ୍ଚଳରେ ବି ଆପଣ ସମୟ କଟେଇଛନ୍ତି, ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଆପଣ ପଢ଼ିଛନ୍ତି, ଆପଣଙ୍କର ପରିବାର ସହିତ ଆପଣ ଯାଇଛନ୍ତି। ଇଏ ସବୁ ସ୍ଥିତିରେ ଓଡ଼ିଶାର ପ୍ରଗତିଟା କେଉଁ ଦିଗରେ ହେବା ଦରକାର? ପୂର୍ବରୁ ଯେମିତି ଆମର କହୁଥିଲେ ଯେ ଶିକ୍ଷାକୁ ଗୁରୁତ୍ୱ ଦିଆଯିବା ଦରକାର, ଶିକ୍ଷାକୁ ଯଦି ଆମେ ମଜବୁତ କରିବା ତାହେଲେ ଆମେ ଓଡ଼ିଶାକୁ ଆଗକୁ ନେଇପାରିବା। ଆପଣଙ୍କର ଇନଫର୍ମେସନ୍ ପାଇଁ ମୁଁ କହୁଛି ଯେ ଓଡ଼ିଶାର ଯଦି କାହାକୁ କୁହାଯିବ ଓଡ଼ିଶାର ସବୁଠୁ ବଡ଼ ରିସୋର୍ସଟା କ'ଣ, ବୋଧହୁଏ ମୋ ମତରେ ଓଡ଼ିଶାର ସବୁଠୁ ବଡ଼ ରିସୋର୍ସ ହେଲା ସାଧାରଣ ଓଡ଼ିଆ ଘରର ପିଲାର ମେଧାଶକ୍ତି, ଓଡ଼ିଆ ଘରର ପିଲାର ବୁଦ୍ଧି। ଇଏ ବୁଦ୍ଧି ବଳରେ ବିଶ୍ୱକୁ ବିଜୟ କରିବାର ଶକ୍ତି ସାଧାରଣ ଓଡ଼ିଆ ଘରର ପିଲା ରଖୁଛି। ସେଇଥିପାଇଁ ତ ଆପଣ ଚାରିଜଣ ସିଲିକନ୍ ଭ୍ୟାଲିରେ ନିଜକୁ ସଫଳ ବ୍ୟକ୍ତିତ୍ୱ ଭାବରେ ପ୍ରତିଷ୍ଠିତ କରିପାରିଛନ୍ତି। ଆପଣଙ୍କର ବୁଦ୍ଧିଟା ବୋଧହୁଏ ଓଡ଼ିଶାର କେଉଁ ସ୍କୁଲରୁ ହିଁ ତ ପାଳନ ହୋଇଛି, ଓଡ଼ିଶାର କେଉଁ ସ୍କୁଲର ଶିକ୍ଷକ ତ ଆପଣମାନଙ୍କୁ ପଢ଼େଇଛନ୍ତି ଆଉ ଆପଣମାନଙ୍କୁ ପ୍ରେରିତ କରିଛନ୍ତି, ଯେଉଁଥିପାଇଁ ଆପଣ ଏତେ ଆଗକୁ ଆଜି ଯାଇଛନ୍ତି। ଓଡ଼ିଶାର ସ୍କୁଲମାନଙ୍କର ମାନ କ'ଣ ହେବା ଦରକାର, ଶିକ୍ଷାର ବ୍ୟବସ୍ଥା କ'ଣ ହେଲେ ଆମର ସାଧାରଣ ଘରର ପିଲା ଅସାଧାରଣ କାମକୁ ଆମେରିକାରେ ଯାଇ କରିଦେଇପାରିବ, ବିଶ୍ୱର କୌଣସି ଅଞ୍ଚଳକୁ ଯାଇ କରିଦେଇପାରିବ, ଇଏ ପ୍ରସଙ୍ଗରେ ଆପଣ କ'ଣ କହିବାକୁ ଚାହିଁବେ? ଦେବେନ୍ଦ୍ର ବାବୁ ଆପଣ ଯିଏ ବି କୁହନ୍ତୁ। ଆପଣ ଯେମିତି କହିଲେ ମାନବ ସମ୍ବଳ ହେଲା ସବୁଠୁ ବଡ଼ ସମ୍ବଳ, ତେଣୁ ଆମମାନଙ୍କର ଯୋଉ ମାନବ ସମ୍ବଳ ଅଛି, ଆମମାନଙ୍କର ଆଗାମୀ ପିଢି, ଆମକୁ ଆମେ ଯଦି ତାଙ୍କୁ ଠିକ ଭାବରେ ଗଢିପାରିବା, ସେମାନଙ୍କୁ ଯଦି ଆମେ ମାନେ ଠିକ ଭାବରେ ଶିକ୍ଷା ଦେଇପାରିବା ତାହେଲେ ଆମ ରାଜ୍ୟର ଉନ୍ନତି ହେବ। ଶିକ୍ଷା କ୍ଷେତ୍ରରେ ଆପଣ କହିଲା ଭଳିଆ ଓଡ଼ିଶାର ମାନଦଣ୍ଡ ବେଶ ସୁଦୃଢ଼ ଅଛି, କିନ୍ତୁ ଆମମାନଙ୍କୁ ଟିକେ ଯାହାକୁ ଏଣ୍ଟରପ୍ରେନିୟରସିପ୍ କହୁଛନ୍ତି, ଯେମିତି କିଛି ଗୋଟେ ନୂଆ କରିବା, ତା ପାଇଁ କିଛି ଗୋଟେ ପ୍ରଚେଷ୍ଟା କରିବା, ସେଇ ଭାବନାଟା ଆମମାନଙ୍କର ଟିକେ ବେଶୀ ଆସିଲେ ରାଜ୍ୟର ଉତ୍ତରୋତ୍ତର ଉନ୍ନତି ହେବ। ଆପଣ କହିଲା ଭଳିଆ ଆମର ଖଣିଜ ସମ୍ପଦର ଅଭାବ ନାହିଁ, ଆପଣ ଦେଖିବେ ଯଦି ଓଡ଼ିଶାର ଖଣିଜ ସମ୍ପଦ ଓଡ଼ିଶା ବାହାର କମ୍ପାନୀ ମାନେ ଆସିକିରି ନେଇକିରି ଯାଉଛନ୍ତି, ଯୋଉଟା ର ମେଟେରିଆଲ ବାହାରେ ସେ ତାକୁ ନେଇକିରି ବନଉଛନ୍ତି ଏବଂ ଅନ୍ୟ ଜାଗାର ଲୋକ ସେ ଅନୁସାରେ ବେଶୀ ଲାଭବାନ ହଉଛନ୍ତି। ଆପଣ ଯଦି ଓଡ଼ିଶାର କେନ୍ଦୁଝରର ଖଣିରୁ ଯଦି ଜିନିଷଟା ଉଠେଇଲେ ତାହେଲେ କିଛିଟା ହୁଏତ ଲୋକ ସେ ଖଣି କାମରେ ଯିଏ ରହିଲେ ସେମାନେ କିଛିଟା ପଇସା ପାଇଲେ, କିନ୍ତୁ ବାକି ଯାହା ତାପରେ
ফিনিশ প্রোডাক্ট যেটা হলা যে জায়গায় হলা যে যে জায়গায় তৈরি হলা তারপরে সেটা এক্সপোর্ট কলে যেটি কি অধিকাংশ পয়সাটা বাহার কো পড়ে যাচ্ছে তেণু আমকু মানকু দেখিয়া পড়ে সচেতনতার অভাব রয়েছে মো মত সেই সচেতনতাটা আসলে লোক নিজে নিজে হি করিবা আরম্ভ করি তারপরে আউ গোটে কথা আমার ওড়িশার অবশ্য এডুকেশন সিস্টম বহুত ভাল কিন্তু আমি দেবেন্দ্র মু সুদাম আমি যাইছিলু সব আইআইটি খড়গপুর তেমন ওড়িশার পিলা মানে মানে টু গেট এক্সপোজার আউটসাইড অফ ওড়িশা টু দ্য বেস্ট ইঞ্জিনিয়ারিং স্কুল কি বেস্ট মেডিকেল স্কুল এমস হলা কি আইআইটি হলা বিটস পিলানি হলা কি আইএএস হলা এক্সপ্যান্ড যেতে করবে বাহার কু যাবে সে বুদ্ধি ইন্টেলিজেন্স সব কিছু আছে বাট দ্যাট টু বি ইউটিলাইজ বাই গোইং টু দ্য বেস্ট স্কুলস निश्चित भाव ओडिया पिला सबुठु भल जगार पढ़ले ही ओडिशा आग को जापर तांगे आउ गोटे बड़ चैलेंज ओडिशा आगे अच्छी समय तो शेष हम मुझे तथ्य दृष्टि आपणकर सूचना देवाई मुझ आपण आगे रखुची 1936 मसीह एक ভাষা ভিত্তিক রাজ্য ভাবরে দেশরে তৈরি হেলা আ 2036 মসিহারে 100 বর্ষ পূরণ করিব এবে ওড়িশারে যাহা হউছি ওড়িশা যেতবেলে 100 বর্ষ পূরণ করিব স্বতন্ত্র প্রদেশ ভাবরে ওড়িশা কোউ জাগারে পৌঁছিবা দরকার তার ভিজন ডকুমেন্ট রোড ম্যাপ তৈরি হউছি কিন্তু তা ভিতরে সবুঠু চিন্তার বিষয় মতে যে লাগুছি এ চিন্তার বিষয় হেলা ওড়িশার যে ପିଲା ଆଜି ଜନ୍ମ ହେଉଛି ତାର ସ୍ଥିତି ସରକାରଙ୍କ ତଥ୍ୟ ଅନୁସାରେ ବହୁତ ଖରାପ ଅଛି ଓଡ଼ିଶାର ପିଲାମାନଙ୍କର ଜନ୍ମ ସମୟର ଓଜନ ବହୁତ କମ୍ ରହୁଛି ମା ତାର ପ୍ରେଗନାନ୍ସି ଟାଇମ୍ରେ ଆନିମିଆର ରକ୍ତହୀନତାର ଶିକାର ହେଉଛି ପିଲାମାନଙ୍କର ବୟସ ଅନୁସାରେ ଓଜନ ଆଉ ଓଜନ ଅନୁସାରେ ଉଚ୍ଚତା କମ୍ ହୋଇଯାଉଛି ଆଉ ବିଶେଷଜ୍ଞମାନେ କହୁଛନ୍ତି ଯଦି ଇଏ ଟ୍ରେଣ୍ଡ ଗୋଟିଏ ଜେନେରେସନକୁ ଆଉ ଗୋଟିଏ ଜେନେରେସନକୁ ଯାଏ ତାହେଲେ ଏଇ ଯେଉଁ ନୂଆ ଜେନେରେସନ ଓଡ଼ିଆମାନେ ଆସିବେ ସେମାନଙ୍କର ବୁଦ୍ଧି ମଧ୍ୟ କମ୍ ହୋଇଯିବ ତେଣୁ ଓଡ଼ିଶାକୁ ଆଗକୁ ନେବା ପାଇଁ ପ୍ରଥମ ଆବଶ୍ୟକତା ହେଉଛି ନୂଆ ପିଢ଼ି ପ୍ରଥମେ ସୁସ୍ଥ ହେବ ସୁସ୍ଥ ହେଲେ ହିଁ ସେମାନଙ୍କୁ ଉତ୍ତମ ଶିକ୍ଷା ସହିତ ଯୋଡ଼ା ଯାଇପାରିବ ତାହେଲେ 2036 ମସିହା ପାଇଁ ଯେତେ ଭିଜନ ଓଡ଼ିଶା ସରକାର ତିଆରି କରୁଛନ୍ତି ସେଇଟା ସଫଳ ହେବ ନିଶ୍ଚିତ ଭାବରେ ଆମର ତୃଣମୂଳ ସ୍ତରରେ ଏଇଟା ସମ୍ଭବ ଏତିକି ବେଳେ ହେବ ଯେତିକି ବେଳେ ଲୋକମାନଙ୍କର ରୋଜଗାର ବଢ଼ିବ ତାଙ୍କର ଘରେ ସୁଷମ ଖାଦ୍ୟ ମିଳିବ ଆଉ ଖାଦ୍ୟ ମିଳିଲେ ସ୍ୱାସ୍ଥ୍ୟ ଭଲ ମିଳିବ ଆଉ ସରକାରଙ୍କ ତରଫରୁ ଶିକ୍ଷା ସ୍ୱାସ୍ଥ୍ୟ ଗମନାଗମନ ପାନୀୟ ଜଳ ଆର ବ୍ୟବସ୍ଥାକୁ ଯଦି ଠିକ୍ କରାଯିବ ରାସ୍ତାର ଭିତ୍ତିଭୂମିକୁ ଠିକ୍ କରାଯିବ ତାହେଲେ ଓଡ଼ିଶାର ପିଲାମାନେ ଆହୁରି ଭଲ କରିପାରିବେ ନିଶ୍ଚିତ ଭାବରେ ଆମର ତ ସମୟ ଶେଷ ହେବ କାର୍ଯ୍ୟକ୍ରମକୁ ଶେଷ କରିବା ପାଇଁ ପଡ଼ିବ ଦେବେନ୍ଦ୍ର ବାବୁ ରୁଦ୍ରବାବୁ ସୁଦାମ ବାବୁ କିଶୋର ବାବୁ ଆପଣମାନେ ସମସ୍ତେ ଚାରିଜଣ ବିଶିଷ୍ଟ ବ୍ୟକ୍ତିମାନେ ଆମ କାର୍ଯ୍ୟକ୍ରମରେ ଆସିଲେ ଆଲୋଚନାରେ ଅଂଶଗ୍ରହଣ କଲେ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ପୁଣି କେବେ ଆପଣମାନେ ଆମ ପ୍ଲାଟଫର୍ମରେ ଆସିବେ ପୁଣି ଆଲୋଚନା କରିବା ଆପଣମାନଙ୍କୁ ଧନ୍ୟବାଦ ଆପଣମାନେ ଆମକୁ ଆଜି ବିଦାୟ ଦିଅନ୍ତୁ ଦର୍ଶକ ବନ୍ଧୁ ପ୍ରତି ସପ୍ତାହରେ ଆମେ କିଛି ସଫଳ ଓଡ଼ିଆଙ୍କୁ ନେଇକି ଆସୁଛୁ ଆପଣମାନଙ୍କ ସହିତ ଶନିବାର ମଧ୍ୟରାତ୍ରିରେ ଆଲୋଚନା କରୁଛୁ ଆଲୋଚନାର ଉଦ୍ଦେଶ୍ୟ ସଫଳ ଓଡ଼ିଆଙ୍କ ସହିତ ନୂଆ ପିଢ଼ିର ଓଡ଼ିଆଙ୍କର ଭାବର ଆଦାନ ପ୍ରଦାନ ହେଉ ଇଏ ଭାବର ଆଦାନ ପ୍ରଦାନ ଏଇ ଲାଇଭ୍ କାର୍ଯ୍ୟକ୍ରମ ମାଧ୍ୟମରେ କେବଳ ନୁହେଁ ଇଏ ସାମାଜିକ ଗଣମାଧ୍ୟମରେ ରହିଲା ଆପଣମାନେ ୟାକୁ ଦେଖନ୍ତୁ ଆପଣଙ୍କର ମତାମତ ଦିଅନ୍ତୁ ନିଶ୍ଚିତ ଭାବରେ ଓଡ଼ିଶା ହୁଏତ ସମୟର ଚକରେ ଆର୍ଥିକ ଦୃଷ୍ଟିରୁ ବିକାଶର ମାପଦଣ୍ଡରେ ପଛରେ ଥାଇପାରେ କିନ୍ତୁ ଓଡ଼ିଶା ପାଖରେ ଯେଉଁ ସୁଦୀର୍ଘ ବେଳାଭୂମି ଅଛି ଅମାପ ଖଣିଜ ସମ୍ପଦ ଅଛି ଅମାପ ଜଳ ସମ୍ପଦ ଅଛି ଜଙ୍ଗଲ ସମ୍ପଦ ଅଛି ଆଉ
ପରିଶ୍ରମୀ ମାନବ ସମ୍ବଳ ଅଛନ୍ତି, ଇଏ ସବୁ ଉପାଦାନ ଓଡ଼ିଶାକୁ ସମଗ୍ର ବିଶ୍ୱରେ ଆର୍ଥିକ ଦୃଷ୍ଟିରୁ ସବୁଠୁ ଆଗୁଆ ଭୂଖଣ୍ଡ କରିବାର ସମ୍ଭାବନା ରଖୁଛି। ଆଉ ସବୁ ଉପରେ ଓଡ଼ିଶା ଉପରେ ନିଶ୍ଚିତ ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ଅଛି। ଓଡ଼ିଆ ଜାତି କେଉଁଦିନ ସାଧବ ପୁଅ ନାଁରେ ସମଗ୍ର ବିଶ୍ୱରେ ବ୍ୟବସାୟ କରିକି ଆମ ରାଜ୍ୟକୁ ପ୍ରଗତିର ଶୀର୍ଷରେ ପହଞ୍ଚାଇଥିଲା, ହୁଏତ ସମୟର ଚକରେ ଓଡ଼ିଶାର ସ୍ପୋକ୍ଟା ତଳକୁ ପଳେଇ ଆସିଛି। କିନ୍ତୁ ସମୟ ଆସୁଛି, ଓଡ଼ିଆ ପୁଣି ଆଗକୁ ଯିବ, ଓଡ଼ିଶାକୁ ପ୍ରଗତିର ଶୀର୍ଷକୁ ନେବ। ଏ ଅପେକ୍ଷା ସହିତ ଆଜି ଏ କାର୍ଯ୍ୟକ୍ରମକୁ ସମାପ୍ତ କରୁଛି, ବିଦାୟ ଦିଅନ୍ତୁ। ପୁଣି ଆସନ୍ତା ସପ୍ତାହରେ ଠିକ୍ ଏହି ସମୟରେ ଆଉ ଥରେ ଆଉ ବିଶିଷ୍ଟ ଅତିଥିଙ୍କ ସହିତ ଦେଖା ହେବ। ବିଦାୟ ଦିଅନ୍ତୁ, ନମସ୍କାର।